ଅର୍ଗସ ମାନେ ହେଲା ସବୁବେଳେ ଲୋକଙ୍କ ସାଥିରେ। ଏ ଦୁଇ ଘୋଷ ବାକ୍ୟକୁ ଧରି ଆମେ ଓଡ଼ିଶାରେ ଗଣମାଧ୍ୟମରେ ଗୋଟିଏ ଛୋଟିଆ ଉଦ୍ୟମ ଭାବରେ ପାଦ ଦେଇଛୁ। ଆମର ଉଦ୍ଦେଶ୍ୟ ଯାହା ଏ ଦେଶର ନିର୍ମାଣ କରିବା ଲୋକମାନଙ୍କର ଉଦ୍ଦେଶ୍ୟ ଥିଲା। ଆମର ସମ୍ବିଧାନ କାହିଁକି ତିଆରି ହେଇଛି, ଆମର ଲୋକସଭା କାହିଁକି ହେଇଛି, ରାଜ୍ୟସଭା କାହିଁକି ହେଇଛି, ବିଧାନସଭା କାହିଁକି ହେଇଛି, ଆମର ସବୁ ଇନଷ୍ଟିଚ୍ୟୁସନ ମାନେ କାହିଁକି ତିଆରି ହେଇଛନ୍ତି। ତିଆରି ହବାର ଉଦ୍ଦେଶ୍ୟ ହଉଛି ଏଇଆ, ଲୋକମାନଙ୍କ ପାଖରେ ବିକାଶ ପହଞ୍ଚିବ। ଲୋକମାନେ ଯିଏ ବିକାଶର ତଳ ଧାଡ଼ିରେ ଅଛି ତା ପାଖରେ ଶୀଘ୍ର ଶୀଘ୍ର ବିକାଶ କେମିତି ପହଞ୍ଚିବ। ତେଣୁ ଆପଣ ମାନେ ସରକାରଙ୍କୁ ନିର୍ବାଚିତ କରୁଛନ୍ତି, ସରକାର ତାଙ୍କ କାମ କରୁଛନ୍ତି, ସରକାରଙ୍କ କାମର ସମୀକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ତିଆରି ହେଇଛି। ସୁପ୍ରିମକୋର୍ଟ ଆଇନକୁ ତର୍ଜମା କରିବା ପାଇଁ ଅଛି। ଆଉ ଗଣତନ୍ତ୍ରର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା ଗଣମାଧ୍ୟମ, ଆଉ ସେ ଗଣମାଧ୍ୟମର ଏକ ଅଙ୍ଗ ଭାବରେ ଅର୍ଗସ ଆପଣଙ୍କ ଆଗରେ ଅଛି। ଆଉ ଆମେ ଯୋଉ ଘୋଷ ବାକ୍ୟ ନେଇକି ଆପଣଙ୍କ ପାଖକୁ ଯାଇଛୁ, ଗୋଟିଏ ସପ୍ତାହରେ ଆମେ କଣ କରିଛୁ, ଆମେ ଯୋଉ କହିଛୁ ତାକୁ ପାଳନ କରିବାରେ କେତେ ପାଳନ କରିଛୁ ତାର ହିସାବ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତା ପୂର୍ବରୁ ଗୋଟିଏ କଥା ଆମେ କହିଛୁ, ଜଗୁଆଳି ମିଡିଆର ଯୁଗ ଶେଷ ହେଇଛି। ଯୋଉଟା ସମ୍ପାଦକ ଚାହିଁବ ସେଇଟା ହିଁ ଖବର, କିଛି ଜରୁରୀ ନାହିଁ। ଏଇଟା ଖବର ଯୋଉଟା ଲୋକମାନେ ଅନୁଭବ କରୁଛନ୍ତି, ଲୋକମାନଙ୍କର ଯୋଉଟା ସମସ୍ୟା ଅଛି। ସମୟ ଥିଲା ସମ୍ପାଦକର ଇଚ୍ଛାରେ ଗଣମାଧ୍ୟମ ଚାଲୁଥିଲା, ରିପୋର୍ଟର କୋଉଟା ଖବର କରିବ ସିଏ ଡିସାଇଡ କରୁଥିଲା। କିନ୍ତୁ ଏବେ ମୋବାଇଲର ଯୁଗ ଆସିଛି, ମୋବାଇଲ ଧନୀ ଗରିବ ଭିତରେ ପ୍ରଭେଦକୁ ଦୂର କରାଇଛି, ଏବଂ ମୋବାଇଲ କାରଣରୁ ସବୁ ଦୂରକୁ ଦୂର କରିକି ମୋବାଇଲ ଆପଣଙ୍କର ସବୁଠୁ ବଡ଼ ଅସ୍ତ୍ର ସାଜିଛି। ଦର୍ଶକ ବନ୍ଧୁ, ମୁଁ ଘରୁ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ତା ପୂର୍ବରୁ ଗୋଟିଏ ଷ୍ଟୋରି ଯୋଉଟା ପ୍ରସଙ୍ଗ ଚଳିତ ସପ୍ତାହରେ ଓଡ଼ିଶାକୁ ଆନ୍ଦୋଳିତ କରିଛି, ଯୋଉଟାକୁ ଆମେ ଦେଖେଇବା ପାଇଁ ଚେଷ୍ଟା କରିଛୁ। ଆଜି ବି ଏବେ ଖୋର୍ଦ୍ଧାରୁ ଟ୍ରେନ ବାହାରିଛି, ବରହମପୁର ହେଇକି ସିଏ ସୁରଟ ଆଡ଼େ ଯିବ, ଅହମ୍ମଦାବାଦ ଆଡ଼େ ଯିବ। ଦର୍ଶକ ବନ୍ଧୁ, ଓଡ଼ିଶାକୁ କୁହାଯାଉଛି ଆର ମହାପ ପ୍ରାକୃତିକ ସମ୍ପଦ ଅଛି। ଓଡ଼ିଶା ପାଖରେ ଦୀର୍ଘ ବେଳାଭୂମି ଅଛି, ଜଙ୍ଗଲ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଆଉ ମାନବ ସମ୍ବଳ ଅଛି। ଓଡ଼ିଶାର ମାନବ ସମ୍ବଳର ଝାଳରେ ଗୁଜୁରାଟ ଧନୀ ହଉଛି। ଓଡ଼ିଶାର ଲୋକମାନେ ଆଜି ବସ୍ରେ ଫେରିବାକୁ ଚେଷ୍ଟା କରି ଆକ୍ସିଡେଣ୍ଟ ହେଇ ମରୁଛନ୍ତି। ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ଚିଠି ଲେଖି ଦଉଛନ୍ତି ଟ୍ରେନ ଚାଲିବ, ଆଉ ଟ୍ରେନ ଚାଲି ଯାଉଛି, ଲୋକମାନଙ୍କର ଖୁସିର ମାହୋଲ ତିଆରି ହେଇଯାଉଛି, ଆମ ପ୍ରତି ଆମ ପାଇଁ ଟ୍ରେନ ଆସିଗଲା, ଆମେ ଯିବୁ, ଆମେ ରୋଜଗାର କରିବୁ। ଦର୍ଶକ ବନ୍ଧୁ, ଇଏ ଚିଠି ଲେଖିଲା, କା ଚିଠିରେ ଟ୍ରେନ ଚାଲିଲା, ଲୋକମାନେ ଖୁସି ହେଲେ, ଇଏ ତ କଥା ଆମେ ଦେଖେଇବୁ। କିନ୍ତୁ ଏ ଦେଖେଇବା ଭିତରେ ଯୋଉ ଦୁଃଖ, ଯୋଉ ଯନ୍ତ୍ରଣା ଓଡ଼ିଆ ମନ ଭିତରେ ଅଛି, ତାକୁ ଅର୍ଗସରେ ଆମେ ବୁଝିବା ପାଇଁ ଚେଷ୍ଟା କରିଛୁ। ଯେତେବେଳେ ଯୁବକଟିଏ ପ୍ରୌଢ଼ଟିଏ ଯାଉଛି ଘର ଛାଡିକି, ଯୋଉ ଟିଭି ସାମ୍ନାରେ ଯୋଉ କଥା କହୁଛି, ମତେ ଯିବା ପାଇଁ ଇଚ୍ଛା ନଥିଲା, ମୋର ସ୍ତ୍ରୀ ପିଲାଙ୍କୁ ଛାଡି ଯିବା ପାଇଁ ମୋର ଇଚ୍ଛା ନାହିଁ, ମୋର ବୁଢା ବାପା ମାଆକୁ ଛାଡି ଯିବାକୁ ଇଚ୍ଛା ନାହିଁ, ମତେ ଯଦି ଏଇଠି କାମ ମିଳିଥାନ୍ତା ତାହେଲେ ମତେ ଗୁଜୁରାଟ ଯିବାକୁ ପଡନ୍ତା ନାହିଁ। ଦର୍ଶକ ବନ୍ଧୁ, ଯଦି ଆମର ଲୋକମାନେ ଗୁଜୁରାଟକୁ ଯାଇକି ତାଙ୍କର ଟେକ୍ସଟାଇଲ ସେକ୍ଟର ଚଲେଇ ଦଉଛନ୍ତି, ଯଦି ତାଙ୍କର ଡାଇମଣ୍ଡ ଇଣ୍ଡଷ୍ଟ୍ରିକୁ ଚଲେଇ ଦଉଛନ୍ତି, ଯଦି ଆମ ଲୋକମାନଙ୍କର ଝାଳରେ କୋଉଠି ଗୁଜୁରାଟ ଧନୀ ହଉଛି, ଆମ ପାଖରେ ସବୁ ଥାଇବି ଆମେ କାମ ଯୋଗେଇ ଦେଇପାରୁନୁ, ଆମର ଲୋକମାନଙ୍କୁ ଯିବା ପାଇଁ ପଡୁଛି ଟ୍ରେନ ଚଢିବା ପାଇଁ ଅପେକ୍ଷା କରିକି ବ୍ରହ୍ମପୁର ଷ୍ଟେସନରେ ଶହ ଶହ ଲୋକ ଅପେକ୍ଷା କରିଛନ୍ତି, ଖୋର୍ଦ୍ଧାରୁ ଟ୍ରେନ ଗଡିଛି, ମୁଁ ଜାଣିନି କୋଉ ସମୟରେ ଟ୍ରେନ ପହଞ୍ଚିବ, ଖୋର୍ଦ୍ଧାରେ 8:30 ବେଳେ ପହଞ୍ଚିବ, ସେଇଠି ଲୋକମାନେ ଚଢିବେ, ଯିବେ ରୋଜଗାର କରିବା ପାଇଁ ଯିବେ। ଦର୍ଶକ ବନ୍ଧୁ, ଗଣମାଧ୍ୟମ ଅଛି କାହିଁକି, ଡେମୋକ୍ରାସି ଅଛି କାହିଁକି, ଆମେ ସ୍ୱାଧୀନତା ପାଇଲେ କାହିଁକି, ଏତେ ଇନଷ୍ଟିଚ୍ୟୁସନ ତିଆରି ହେଇଛି କାହିଁକି,
ଜାରି ଏଇଥିପାଇଁ ହେଇଛି ଲୋକମାନଙ୍କ ପାଖରେ ସୁରକ୍ଷା ପହଞ୍ଚିବ। ନିଶ୍ଚିତ ଆଜି ଦିନ ତମାମ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ସମସ୍ତେ ଏଇ ଅଭିଯୋଗ କରୁଥିଲେ ଯେ ଆମକୁ ଏଠି କାମ ମିଳିପାରିଲା ନାହିଁ, ଯେଉଁଥିପାଇଁ ଆମେ ବାଧ୍ୟ ହୋଇ ଆମେ ସମସ୍ତେ ବାହାର ରାଜ୍ୟକୁ ଖଟିବାକୁ ଯାଉଛୁ ଏବଂ ଗୁଜୁରାଣ ମେଣ୍ଟେଇବାକୁ ଯାଉଛୁ। ତେବେ ଆମ ସହିତ କିଛି ଫୋନ୍ରେ ଅତିଥି ଯୋଡ଼ି ହୋଇଛନ୍ତି, ବୈଷ୍ଣବ ଚରଣ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଷ୍ଣବ ବାବୁ ଆମ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ କ'ଣ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ସିଧାସଳଖ ପ୍ରଶ୍ନ କରନ୍ତୁ। ଆଜ୍ଞା, ହରେ କୃଷ୍ଣ। ତ ଚାଷ କରୁଛି, ଚାଷ କଲା ପରେ ଅର୍ଗସ ଟିଭିରୁ ଏତେ ସୁନ୍ଦର ଭାବେ ପ୍ରଚାର କରୁଛନ୍ତି, ଆଉ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଯୋଉ ଲୋକମାନେ ବଗିଚାକୁ ଆସୁଛନ୍ତି ଦେଖିବା ପାଇଁ ବହୁତ ଖୁସି ହଉଛନ୍ତି ସେମାନେ ଦେଖିକି, ଆଉ ଅର୍ଗସ ଟିଭିରୁ ବହୁତ ଦେଖିଲୁ, ବହୁତ ଖୁସି ଲାଗୁଛି ସମସ୍ତେ କହୁଛନ୍ତି। ଆଉ ଆମ ପାଖରେ ଦୁଃଖ ସୁଖରେ ରହୁଛନ୍ତି, ଏଇଟା ବହୁତ ଗର୍ବ କଥା, ଆମ ବହୁତ ଖୁସି କଥା। ଆଉ ଆପଣମାନଙ୍କ ପାଖରେ, ଆମର ଅର୍ଗସ ଟିଭି ପାଖରେ ଆମ ପ୍ରିୟ ଋଣୀ, ଆଉ ଏବେ ପର୍ଯ୍ୟନ୍ତ ସରକାରଙ୍କୁ ଜଣେଇଲା ପରେ ବି ଆମର ଏବେ ଯାଏ ଆମର ଇଏ କିଛି ସରକାରଙ୍କର ପ୍ରୋତ୍ସାହନ କି ସହାୟତା କିଛି ଏବେ ଯାଏ ପାଇନାହିଁ। ଆଉ କେମିତି ପାଇବେ ଅର୍ଗସ ଟିଭିରୁ ମୁଁ ଅନୁରୋଧ କରୁଛି, ଅର୍ଗସ ଟିଭି ତ ସରକାରଙ୍କୁ ଜଣେଇକି ମୋ ପାଇଁ। କୃଷ୍ଣ ବାବୁ ଧନ୍ୟବାଦ, ଧନ୍ୟବାଦ। ଆପଣ ଅର୍ଗସ ଟିଭିକୁ ପ୍ରଶଂସା କରୁଛନ୍ତି, ଆମେ ଆପଣଙ୍କ ପ୍ରସଙ୍ଗକୁ ଦେଖିଥିବା କାରଣରୁ ଆପଣଙ୍କୁ ଆପ୍ରିସିଏସନ ମିଳିଛି। ଗଣମାଧ୍ୟମ ଭାବରେ ଇଏ ଆମର ଦାୟିତ୍ୱ ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଗୋଟେ ମଡେଲ ଠିଆ କରିକି ଦେଖେଇଛନ୍ତି, ସେ ମଡେଲକୁ ଲୋକମାନେ ଗ୍ରହଣ କରିବା ପାଇଁ ଆମେ ତ ଦେଖେଇ, ସରକାର ହେଲା ଗୋଟେ ବଡ ଇନଷ୍ଟିଚ୍ୟୁସନ, ସରକାର ନିଶ୍ଚିତ ଭାବରେ ଆକୁ ଦେଖେଇବା ପାଇଁ, ଆଉ ଆପଣ ଯୋଉ ଭଲ କାମ କରିଛନ୍ତି ଆପଣଙ୍କୁ ଆପ୍ରିସିଏଟ କରିବା ଦରକାର। ଯଦି କରୁନାହାନ୍ତି ଇଏ ତ ସରକାରଙ୍କର ସମସ୍ୟା, କିନ୍ତୁ ଆମେ ପ୍ରତିଶ୍ରୁତି ଦଉଛୁ ଆଉ ଥରେ ଆପଣଙ୍କୁ ଦେଖେଇବୁ, ଆପଣଙ୍କ ବିଷୟକୁ ଓଡ଼ିଶାର ଯୁବପିଢି ପାଖରେ ପହଞ୍ଚେଇବୁ। ଯଦି ଓଡ଼ିଆ ଲୋକମାନେ ନିଜେ ଚାଷ କରିକି ରୋଜଗାର କରିକି ମଡେଲ ତିଆରି କରିବେ, ଆପଣଙ୍କୁ ଯେ ତାର ଉଦାହରଣ, ସେ ଉଦାହରଣକୁ ଆମେ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ, ଆମର ଆପଣଙ୍କ ପ୍ରସଙ୍ଗର ରିପୋର୍ଟ ଦେଖାଇଥିବାରୁ ଆପଣଙ୍କୁ ଆମକୁ ଧନ୍ୟବାଦ। ନିଶ୍ଚିତ ଭାବେ ପରବର୍ତ୍ତୀ ଫୋନ୍ରେ ଆମ ସହିତ ଯୋଡ଼ି ହେଇଛନ୍ତି ଢେଙ୍କାନାଳରୁ ବାରି ବେହେରା ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି। ବାରି ବେହେରା ବାବୁ ଆମ ସମ୍ପାଦକ ଉପସ୍ଥିତ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି, ରଖନ୍ତୁ। ହ୍ୟାଲୋ, କୁହନ୍ତୁ। ଆଜ୍ଞା, ହ୍ୟାଲୋ, ହଁ କୁହନ୍ତୁ। ଆଜ୍ଞା, ମୁଁ ସବୁ ଶୁଣିଛି, କୁହନ୍ତୁ। ଆଜ୍ଞା, ଯୋଉ ବାରି ବେହେରା ସିରିଏଲ ରେ ଘର ଥିଲା, ଆପଣ ଯୋଉ 4 ବର୍ଷ ହେଲାନି ସିରିଏଲ ରେ ଅଛି, ହବ ହବ କହୁଛି, କେବେ ଦଉନାହାନ୍ତି ଆମକୁ, ଅଛବାଲାରେ ହେଇଗଲାଣି। ହଁ, ନିଶ୍ଚିତ ଭାବରେ, ମାନେ ଆପଣ ଯଦି ଯୋଗ୍ୟ ହିତାଧିକାରୀ, 4 ବର୍ଷ ହେଲା ଆପଣଙ୍କୁ ଲିଷ୍ଟ ରେ ପକେଇଛନ୍ତି, ଆମେ ଓଡ଼ିଶା ସାରା ବୁଲି ବୁଲି ଏଇ ଭଳିଆ ତଥ୍ୟ ପ୍ରମାଣକୁ ଯୋଗାଡ କରିଛୁ। ଆପଣ ଯୋଉ ପ୍ରସଙ୍ଗ କହୁଛନ୍ତି, ଆଗାମୀ ସପ୍ତାହରେ ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ କେମିତି ଯୋଗ୍ୟ ହିତାଧିକାରୀ ଆପଣଙ୍କ ପକ୍ଷ ସମାଜ ଆଗରେ, ସରକାରଙ୍କ ଆଗରେ, ସ୍ଥାନୀୟ ପ୍ରଶାସନଙ୍କ ପାଖରେ ଦେଖେଇବୁ, ଆପଣଙ୍କୁ କାହିଁକି ମିଳିଲା ନାହିଁ। ସ୍ଥାନୀୟ ସରପଞ୍ଚ ବିଡିଓଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଯଦି ଆପଣ ଯୋଗ୍ୟ, ଆପଣଙ୍କୁ ମିଳିବା ଦରକାର। ଯୋଉ ସରକାର ରାଜ୍ୟରେ ଚାଲିଛି, ବିଜେଡି ସରକାର ଚାଲିଛି, ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଚାଲିଛି, ଏହି ସରକାର ଥିଲା 2019 ମସିହା ସୁଦ୍ଧା ଓଡ଼ିଶାରେ ଗୋଟିଏ ଲୋକ ରହିବ ନାହିଁ ଯାହା ମୁଣ୍ଡ ଉପରେ ପକ୍କା ଘର ନଥିବ। ଭଉଣୀ, ଆମେ ଏମିତିଆ କେସ୍ ଦେଖେଇଛୁ ଯାହା, ଯୋଉ ଲୋକ, ଜଣେ ବିଧବା ମହିଳା, ଜଣେ ଭୂମିହୀନ, ତାର ଦିବ୍ୟାଙ୍ଗ ପିଲା, ତାକୁ ବି ପକ୍କା ଘର। ଆପଣ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ଆପଣଙ୍କର ପକ୍କା ଘରର କଥା, ଇଏ ଆପଣଙ୍କର ଅଧିକାର। ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆମେ ଆସନ୍ତା ସପ୍ତାହରେ ଆପଣଙ୍କ ପ୍ରସଙ୍ଗକୁ ରାଜ୍ୟ ସାମ୍ନାରେ ରଖିବୁ ଓ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଆଜ୍ଞା, ପରବର୍ତ୍ତୀ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ବନ୍ଧୁଗାଁ, କୋରାପୁଟ ବନ୍ଧୁଗାଁରୁ ସ୍ୱାମୀ ବାବୁ। ସ୍ୱାମୀ ବାବୁ, ଆମ ସମ୍ପାଦକ ଆପଣଙ୍କ ସହିତ କଥା ହେବେ, ଉପସ୍ଥିତ ମଧ୍ୟ ଅଛନ୍ତି, କ'ଣ ପ୍ରସଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ରଖନ୍ତୁ। ନମସ୍କାର,
ଆଜ୍ଞା ଆକ୍ଚୁଆଲି ମୁଁ ବନ୍ଧୁ ଗାଁରୁ ଜାଲଗୁଡ଼ା ପଞ୍ଚାୟତରେ କହୁଥିଲି ଆଉ ଆମର ଏରିଆରେ ଆଜ୍ଞା GRS ଯୋଉ ଘାଟାଲା କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେଠି ବିନା କାମରେ ବିଲ୍ ଉଠାଇକି ଖାଉଛନ୍ତି ଆଉ ଆପଣଙ୍କ ମିଡିଆ ରିପୋର୍ଟର ଆସିଲେ କି ଯେ ସେ ନ୍ୟୁଜ୍ କରିବାକୁ କିନ୍ତୁ ଆପଣଙ୍କ ଚ୍ୟାନେଲରେ ବାଜିନି ସାର। ଆଜ୍ଞା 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 ନିଶ୍ଚିତ ଭାବରେ ଏହି ପ୍ରସଙ୍ଗ ଲୋକମାନଙ୍କୁ ଦେଖେଇବା ଆମର ଦାୟିତ୍ୱ। ମୁଁ ପ୍ରତିଶ୍ରୁତି ଦଉଛି ଯଦି ବାଜିନି ଆପଣଙ୍କ ଅଞ୍ଚଳରେ ଲୋକମାନେ ଆପଣଙ୍କର ହକ ପକ୍କା ଘର ପାଇନାହାନ୍ତି ନିଶ୍ଚିତ ଭାବରେ ଆମେ ତାକୁ ଦେଖେଇବାର ଦାୟିତ୍ୱ ଆମ ଉପରକୁ ନଉଛୁ। ଆସନ୍ତା ସପ୍ତାହରେ ତାକୁ ଦେଖେଇବାର ପ୍ରତିଶ୍ରୁତି ଦଉଛୁ। ଆମ ସହିତ ବର୍ତ୍ତମାନ ଉପସ୍ଥିତ ବର୍ତ୍ତମାନ ଅନେକ ଲୋକ ଅଛନ୍ତି, ଭିଡ଼ିଓ କନଫରେନ୍ସିଂ ମଧ୍ୟ ଅଛନ୍ତି, ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ଅନେକ ଲୋକ ଯୋଡ଼ି ହେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ଆଉ କେଉଁ କେଉଁ ପ୍ରସଙ୍ଗକୁ ଆମେ ସପ୍ତାହରେ ଦର୍ଶକମାନଙ୍କ ସାମ୍ନାରେ ଉପସ୍ଥାପନ କରିଛୁ ଏବଂ କେଉଁ କେଉଁ ପ୍ରସଙ୍ଗକୁ ଦୃଢ଼ତାର ସହିତ ଗଣମାଧ୍ୟମର ସାମ୍ନାକୁ ଆଣିଛୁ, ଲୋକଲୋଚନକୁ ଆଣିଛୁ, ସମ୍ପାଦକଙ୍କୁ ଅନୁରୋଧ କରିବୁ ସେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତି ସପ୍ତାହରେ ଆପଣଙ୍କ ସାଙ୍ଗରେ ମୁଁ ଯେତେବେଳେ ଯୋଡ଼ି ହଉଛି ଗୋଟିଏ କଣ ଆମେ କରିଛୁ ଯେ ଯଦି ଆମେ ଲୋକମାନଙ୍କର ପ୍ରସଙ୍ଗ ଉଠେଇବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ, ଆମ ପ୍ରତିଶ୍ରୁତିକୁ କେତେ ପାଳନ କରିଛୁ ସେ ବିଷୟକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ଆମର ସେଇଟା ଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ଆମେ ଗୋଟିଏ ସପ୍ତାହରେ ଯାହା କରିଲୁ ତାକୁ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରୁଛି ଆଉ ଆପଣଙ୍କର ପରାମର୍ଶ ଆପଣଙ୍କଠୁ ମୁଁ ଅପେକ୍ଷା କରୁଛି। ବହୁତ ସମୟରେ ଏମିତି କଥା ଆସୁଛି ଯେହେତୁ ଆପଣମାନଙ୍କର ଫୋନ ଆସୁଛି, ଆପଣମାନେ ଭିଡିଓ କନଫରେନ୍ସିଂରେ ଆସୁଛନ୍ତି, ମୁଁ ଆପଣଙ୍କ ସହିତ ଆଲୋଚନା କରିବାର ସୁଯୋଗ ପାଉନି। ଗୋଟେ ଫୋରମ ବନିଯାଉଛି, ଲୋକମାନେ ନିଜ ଅଞ୍ଚଳର ସମସ୍ୟାକୁ ଗଣମାଧ୍ୟମ ଆଗରେ ଉପସ୍ଥାପିତ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ବିଲକୁଲ ଏହାକୁ ସ୍ୱାଗତ କରୁଛି। ଗଣମାଧ୍ୟମର ଦାୟିତ୍ୱ ହଉଛି ଆପଣମାନଙ୍କର କଥା ଶୁଣିବା। ଗତ ସପ୍ତାହରେ ଆଉ ଗୋଟିଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଥିଲା, ଯୋଉ ପ୍ରସଙ୍ଗ ମୁଁ ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲି ଯେ ଆମର ପ୍ରବାସୀ ଶ୍ରମିକ ମାନେ ଯୋଉମାନେ ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି ସେମାନେ ଓଡ଼ିଶାକୁ ଆସିଲେ ଆଉ ଆଶା ଥିଲା ଏଠି କାମ ମିଳିବ, ଏଠି ରୋଜଗାର ମିଳିଲେ ସେମାନେ ଯିବେ ନାହିଁ, କିନ୍ତୁ ଯେହେତୁ ତାଙ୍କୁ ରୋଜଗାର ମିଳୁନି ପରିବାର ଚଳେଇବା ପାଇଁ ସମସ୍ୟା ଅଛି, ତେଣୁ ସେମାନେ ବହୁତ ସଂଖ୍ୟାରେ ବସ୍ ଯୋଗେ ସେମାନେ ଯୋଉ ଜାଗାରେ କାମ କରୁଛନ୍ତି ସେ ଯୋଉ ମିଲ୍ ମାଲିକ ମାନେ ଅଛନ୍ତି ତାଙ୍କ ପାଖରେ କୁଶଳୀ ଶ୍ରମିକ ନାହାନ୍ତି ତାକୁ ଚଲେଇବା ପାଇଁ, ସେମାନେ ବସ୍ ପଠାଉଛନ୍ତି, ବସ୍ରେ ଲୋକମାନେ ଯାଉଛନ୍ତି, ଆକ୍ସିଡେଣ୍ଟ ହଉଛନ୍ତି, ଏବେ ଟ୍ରେନ୍ ଚାଲିବା ଯୋଗୁଁ ଲୋକମାନେ ଯାଉଛନ୍ତି। ଇଏ ତ ହେଲା ଷ୍ଟୋରି, ଇଏ ତ ହେଲା ସତ, ଇଏ ତ ହେଲା ଘଟଣା, କିନ୍ତୁ ପଛର କାରଣ କଣ? ଆମ ପଛର କାରଣକୁ ଆମେ ପଶିବା ପାଇଁ ଚେଷ୍ଟା କରୁଛୁ। ପଛର କାରଣ ହେଲା ଗଞ୍ଜାମର ଅର୍ଥନୀତି, ଗଞ୍ଜାମ ଛଟପଟ ହେଇଯାଉଛି ଯେତେବେଳେ ସୁରଟରୁ ପଇସା ଆସୁନାହିଁ। ସୁରଟରେ କେତେ ଲୋକ କାମ କରୁଛନ୍ତି, ସେମାନେ ଆଭରେଜ କେତେ ଟଙ୍କା ରୋଜଗାର କରୁଛନ୍ତି, ସେମାନେ କେତେ ଟଙ୍କା ପ୍ରତି ମାସ ଗଞ୍ଜାମ ଜିଲ୍ଲାକୁ ପଠାଉଛନ୍ତି, ଯୋଉ ଟଙ୍କା ପଠାଉଛନ୍ତି ଆମେ ଗୋଟେ ହିସାବ କରିକି ଦେଖିଲୁ ଏକ୍ସପର୍ଟ ମାନଙ୍କ ସହିତ କଥା ହେଇକି, ଓଡ଼ିଶାର ଯୋଉମାନେ ଗଞ୍ଜାମର ଲୋକମାନେ ଅନ୍ୟାନ୍ୟ ଜିଲ୍ଲାର ଲୋକମାନେ ସୁରଟରେ କାମ କରୁଛନ୍ତି ସେଠି ସେମାନଙ୍କର ମାସିକ ହାରାହାରି ଆୟ ହଉଛି 18,000 ଟଙ୍କା, ଆଉ ସେଥିରୁ ପାଖାପାଖି 6,000 ଟଙ୍କା ମୁଣ୍ଡ ପିଛା ଶ୍ରମିକ ଗଞ୍ଜାମ ଜିଲ୍ଲାକୁ ପଠାଉଛି। ଯଦି ଗଞ୍ଜାମ ଜିଲ୍ଲାରୁ 8,00,000 ଲୋକ ସେଠି କାମ କରୁଛନ୍ତି, ଆପଣ ହିସାବ କରନ୍ତୁ ମାସକୁ ଗଞ୍ଜାମକୁ କେତେ ଟଙ୍କା ଆସୁଛି। ଆଉ ଗୋଟିଏ ପକ୍ଷରେ ଆମେ ହିସାବ କଲୁ ଯଦି ଏତିକି ଟଙ୍କା ସେମାନେ ପଠାଉଛନ୍ତି, ସେମାନଙ୍କୁ ଯଦି ଏଇ କାମ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଯୋଗେଇ ଦିଆଯାଇ ପାରନ୍ତା, ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଯୋଗେଇ ଦିଆଯାଇ ପାରନ୍ତା। ଆଉ ଗୋଟେ ହିସାବ ଆମେ ଦେଖିଲୁ ଯୋଉ ଶିଳ୍ପରେ ସେମାନେ କାମ କରୁଛନ୍ତି ତାକୁ କଣ ଗୁଜୁରାଟ ସରକାର ତିଆରି କରିଛନ୍ତି ନା ତାକୁ ପ୍ରାଇଭେଟ ଇନଭେଷ୍ଟର ମାନେ ତିଆରି କରିଛନ୍ତି? କୋଉଠି ସରକାରଙ୍କର 5% ପଇସା ଖର୍ଚ୍ଚ ହେଇନି ଶିଳ୍ପ ତିଆରି କରିବା, ସେଠି ପ୍ରାଇଭେଟ ଏଣ୍ଟରପ୍ରେନିୟର ମାନେ, ବେସରକାରୀ ପୁଞ୍ଜି ନିବେଶକାରୀ ମାନେ ସେମାନେ ଅର୍ଥ ଲଗାଣ କରିଛନ୍ତି ଶିଳ୍ପ ସ୍ଥାପନ କରିବାରେ। ବହୁତ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଗୋଟେ କ୍ୟାପିଟାଲ ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି ନୁହେଁ,
ନିଶ୍ଚିତ ଏମିତି ଅନେକ ଆଲୋଚନା ଅଛି, ଆମେ ଆଗକୁ ଆଲୋଚନା କରିବା। ଆମ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି, ପୁରା ଘଟଣା ବିଷୟରେ ଆପଣଙ୍କ ପାଖରେ ବିସ୍ତୃତ ଆଲୋଚନା କରିବେ। ତେବେ ଆମ ସହିତ ପୁଣି ଥରେ ଜଳଧର ସାହୁ କେଉଁଝର ହରିଚନ୍ଦନପୁରରୁ ଆମ ସହିତ ଯୋଡ଼ିଛନ୍ତି। ଜଳଧର ବାବୁ ଆମ ସମ୍ପାଦକ ଉପସ୍ଥିତ ଅଛନ୍ତି, କ'ଣ ପ୍ରତିକ୍ରିୟା, କ'ଣ କଥା ହେବା ପାଇଁ ଚାହୁଁଛନ୍ତି ହୁଅନ୍ତୁ। ଧନ୍ୟବାଦ ବର୍ଗସର ଏଇ କାର୍ଯ୍ୟକ୍ରମକୁ, ଆମେ ଉତ୍ତର ଦେଇ କାର୍ଯ୍ୟକ୍ରମକୁ। ତ ଆଜି ମାନେ ଗୋଟେ ସମସ୍ୟା ନେଇକି ମୁଁ ଆସିବା ପାଇଁ ଚାହୁଁଛି, ଯେଉଁ ଆମ ଆମର ହରିଚନ୍ଦନପୁର ବ୍ଲକର ଜାମଯୋଡ଼ି ଏକ ପଞ୍ଚାୟତ, ଯେଉଁଠିକି MG NRGSରେ ସରକାର ବହୁତ ଗୁଡ଼ାଏ କାମ ଘୋଷଣା କରିଛନ୍ତି। COVID-19କୁ ଆଖି ଆଗରେ ରଖିକିରି ଲୋକମାନେ କିଭଳି ଭାବରେ ଏଇ MG NRGS କାମରେ ଉପକୃତ ହେଇପାରିବେ, ସେଇଭଳି କାମ ବହୁତ ଗୁଡ଼ାଏ ଦେଇଛନ୍ତି। କିନ୍ତୁ ଏଠି କିଛି ସ୍ଥାୟୀ ଠିକାଦାର, ଅଞ୍ଚଳର କିଛି ଲୁଟେରା ଠିକାଦାର କହିଲେ ଅତ୍ୟୁକ୍ତ ହେବ ନାହିଁ, ସେମାନେ ସେଇ କାମକୁ ହରିଲୁଟ କରିଦେଉଛନ୍ତି, ଯାହା ଲୋକମାନଙ୍କ ପାଖରେ କିଛି ପହଞ୍ଚି ପାରୁନାହିଁ। ସେମାନେ ଅଳ୍ପ କାମ କରି ଅନେକ ଗୁଡ଼ିଏ ଟଙ୍କା ସେମାନେ ତାଙ୍କ ଉପାୟରେ ନେଇଯାଉଛନ୍ତି। ଇଏ ଏକ ଦୁଃଖଦ ଘଟଣା, ଏଠି ଲୋକମାନେ କାମ ପାଉନାହାନ୍ତି ବୋଲି ବାହାର ଦେଶକୁ ଖଟିବା ପାଇଁ ଯାଉଥିଲା ବେଳେ ଏଠି ଅନେକ ଗୁଡ଼ିଏ କାମ ତାଙ୍କର ଶାସକ ଦଳର ବିରୁଦ୍ଧରେ, ଶାସକ ଦଳର ନେତାମାନଙ୍କ ଦ୍ୱାରା ହରିଲୁଟ ହେଇଯାଉଛି। ଇଏ ଏକ ବିରାଟ ବଡ଼ ସମସ୍ୟା, ଏହାକୁ ସମାଧାନ କରିବା ପାଇଁ ଏଇ ଅର୍ଗସ ମାଧ୍ୟମରେ ମୁଁ ଅନୁରୋଧ ରକ୍ଷା କରୁଛି। ଇଏ କେବଳ ହରିଚନ୍ଦନପୁରର ସମସ୍ୟା ନୁହେଁ, ଇଏ ଓଡ଼ିଶାର ସବୁ ବ୍ଲକ ପଞ୍ଚାୟତରେ ଯୋଉ ପଇସା MNRG ନାଁରେ ଆସୁଛି, ଯୋଉମାନଙ୍କୁ ଫିଜିକାଲ ପରିଶ୍ରମ କରି ଲୋକମାନେ ରୋଜଗାର କରିକି ଘର ଚଳେଇବା ପାଇଁ ଆସୁଛି, ଏଠି DCB ଲଗେଇକି କାମ ହଉଛି ଆଉ ନିମ୍ନମାନର କାମ ହଉଛି, ଲୋକମାନଙ୍କ ନାଁ ମିଛରେ ମଷ୍ଟର ରୋଲରେ ଉଠୁଛି, ଆଉ ଯିଏମାନେ ନାହାନ୍ତି 10 ବର୍ଷ ପୂର୍ବରୁ ମରିଗଲେଣି, କିଏ ସରକାରୀ ଚାକିରି କରିଛି ତାଙ୍କ ନାଁରେ ଟଙ୍କା ଉଠୁଛି, ଆଉ ତାଙ୍କର ବହୁତ ସମୟରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯୋଉ ଖୋଲା ହେଇଛି ତାର ATM କାର୍ଡ ବି ଆଉ କିଏ ନେଇଯାଇଛି। ଇଏ ପ୍ରସଙ୍ଗ ଓଡ଼ିଶା ସାରାର, ହଁ ନିଶ୍ଚିତ ଭାବରେ ଆମକୁ କିଛି ଟେଷ୍ଟ ଷ୍ଟଡି ଲୋକମାନଙ୍କୁ ଦେଖାଇବା ପାଇଁ ପଡେ। ଏଇ ପ୍ରସଙ୍ଗରେ ଆପଣ ହରିଚନ୍ଦନପୁର ବ୍ଲକର ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ, ଏ ବିଷୟକୁ ଆମେ ଉଠାଇବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଯୋଉ ପ୍ରସଙ୍ଗ ଯଦି ସମାଜ ଆଗରେ ବିତର୍କିତ ହବ, ତାହେଲେ ଯାଇକି ସରକାରର ପ୍ରଶାସନର ନିଦ ଭାଙ୍ଗିବ। ଆମେ ଏମିତି ଅନେକ ଉଦାହରଣ ସାମ୍ନାକୁ ଆଣିଛୁ। ବହୁତ ବହୁତ ଧନ୍ୟବାଦ ଜଳଧର ବାବୁ, ଆପଣଙ୍କ ସହିତ ଆପଣ ଆଲୋଚନା କରୁଥିଲେ ଏବଂ ସମ୍ପାଦକ ସହିତ ଆପଣ କଥା ହେଉଥିଲେ। ତେବେ ପୁଣି ଥରେ ଉମାଶଙ୍କର ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଉମାଶଙ୍କର ବାବୁ ଆମ ସମ୍ପାଦକ ଉପସ୍ଥିତ ଅଛନ୍ତି, କ'ଣ ପ୍ରଶ୍ନ କରିବା ପାଇଁ ଏବଂ କ'ଣ ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି? ସାର୍ ନମସ୍କାର। ନମସ୍କାର ଉମାଶଙ୍କର ବାବୁ। ସାର୍ ଆମର କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବନ୍ଦେକାର ଗାଁ। ସାର୍ ସାର୍ ସେ ଆମ ଗାଁରେ ଏତେ ବର୍ଷ ହେଲାଣି ସାର୍, ମାନେ ରୋଡ୍ ପଏଣ୍ଟରୁ ସାଇ ଯିବାକୁ ମାନେ ବିଲକୁଲ ରାସ୍ତା କିଛି ଭଲ ନାହିଁ ସାର୍। ସେଇଟା ଆମର ଯେମିତି ବ୍ଲକରେ ବିଡ଼ିଓ ମାନଙ୍କୁ କାହାକୁ କହିଲେ ବି କିଏ ଦେଖୁନାହାନ୍ତି। ଆପଣ ଏଇ ସମସ୍ୟାଟାକୁ ଟିକେ ଯେମିତିକି ଦୂର କରିଦେବେ। ଦେଖନ୍ତୁ ଉମାଶଙ୍କର ବାବୁ, ଆମର କାମ ହଉଛି ଦେଖେଇବା, ଆପଣଙ୍କ ସମସ୍ୟାର ସମାଧାନ ହଉ, ଇଏ ହେଲା ଆମର ଏକାନ୍ତ ଇଚ୍ଛା। ଆମେ ଚେଷ୍ଟା କରିବୁ ଯୋଉ ପ୍ରସଙ୍ଗକୁ ଉଠେଇବୁ ତାକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇକି ସମାଧାନ ହଉ ବୋଲି, କିନ୍ତୁ ସମାଧାନ ଆମ ହାତରେ ନାହିଁ ଉମାଶଙ୍କର ବାବୁ। କିନ୍ତୁ ଆପଣ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଯଦି ଆପଣ ଲକ୍ଷ୍ମୀପୁର ଅଞ୍ଚଳର ଲୋକ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ, ଆପଣଙ୍କର ବିକାଶ ଅର୍ଥର ଅଭାବ ନାହିଁ, ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଯେତିକି ପଇସା ରାଜ୍ୟ ସରକାରଙ୍କ ପାଖକୁ ଆସୁଛି, ଯଦି ଲକ୍ଷ୍ମୀପୁର ପାଇଁ ଯେତିକି ପଇସା ଯାଇଥିବ, ଯଦି ତାର ସଦୁପଯୋଗ ହବ, ଆପଣ ଯୋଉ ବିଷୟ ଉଠାଉଛନ୍ତି ବିଲକୁଲ ସମୟ ଲାଗିବନି ସେ ସମସ୍ୟା ସମାଧାନ ହେବା ପାଇଁ। ଯଦି ହଉ ନାହିଁ, ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହଉଛି ଆପଣଙ୍କ ପ୍ରସଙ୍ଗକୁ ଉଠେଇବା। ଆପଣ ଆସିଛନ୍ତି ଆମ ଫୋରମରେ, ଏତେ ସମୟ ଅପେକ୍ଷା କରି ବସିଛନ୍ତି, ମୁଁ ଆପଣଙ୍କୁ ଦେଖୁଛି, ମୁଁ ଭିଡିଓ କନଫରେନ୍ସିଂରେ ବସିଛି ଆରମ୍ଭରୁ, ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହବା ପୂର୍ବରୁ ମୁଁ ଚେଷ୍ଟା କରୁଥିଲି ଆପଣଙ୍କ ସହିତ ବ୍ୟକ୍ତିଗତ କଥା ହବା ପାଇଁ। ଉମାଶଙ୍କର ବାବୁ, ଆମର କାମ ଆପଣଙ୍କ ସହିତ ଯୋଡ଼ି ହବା, ଆପଣଙ୍କ ସମସ୍ୟାକୁ ଉଠେଇବା, ମୁଁ ପ୍ରତିଶ୍ରୁତି ଦଉଛି।
ଆପଣଙ୍କ ସମସ୍ୟାକୁ ଆମେ ନିଶ୍ଚିତ ଭାବରେ ଉଠେଇବୁ। ଆଉ ଯୋଉ ସ୍ଥାନୀୟ ପ୍ରଶାସନ ଅଛି, ଜିଲ୍ଲାପାଳ ଅଛନ୍ତି, ଆପଣଙ୍କର ବିକାଶର ଦାୟିତ୍ୱ ଡାଇରେକ୍ଟଲି ଯୋଉମାନଙ୍କ ପାଖରେ ଅଛନ୍ତି ଅଛି, ଯୋଉ ଜନପ୍ରତିନିଧି ମାନେ ଅଛନ୍ତି, ସେମାନଙ୍କ ପାଖରେ ଆପଣଙ୍କ ଆବାଜକୁ ଆମେ ଅର୍ଗସ ମାଧ୍ୟମରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ଆପଣଙ୍କର ମଧ୍ୟ ଗୋଟେ ବଡ ଦାୟିତ୍ୱ ଅଛି ଏଇ ଯୋଉ ପ୍ରସଙ୍ଗକୁ ଆପଣ ଯେମିତି ସମୟ ଦେଇ, ଆପଣ ତ ଆପଣଙ୍କ ସମସ୍ୟା କଥା କହୁନାହାନ୍ତି, ଆପଣଙ୍କ ଅଞ୍ଚଳର ସମସ୍ୟା କଥା କହୁଛନ୍ତି। ଏଥିରେ ଯଦି କାହାକୁ କହିଲେ କିଏ ଶୁଣିଲା, କାହାକୁ କହିଲେ କିଏ ଶୁଣିଲା ନାହିଁ, ଏଥିରେ ଦୁଃଖ କରିବାର କିଛି ନାହିଁ। ଗଣତନ୍ତ୍ରରେ ଗୋଟିଏ କଥାକୁ ବାରମ୍ବାର କହିଲେ ତାର ଏଫେକ୍ଟ ତିଆରି ହୁଏ। ଆମେ ଥରେ ଦେଖେଇଲେ ଯଦି ହବନି, ଆମର ପ୍ରତିନିଧି ଆପଣଙ୍କୁ ଯୋଗାଯୋଗ କରିବେ। ଆମେ ଆଶା କରୁଛୁ ଆପଣଙ୍କ ସମସ୍ୟା କେତେ ଶୀଘ୍ର ସମାଧାନ ହେବ, ସେ ଦିଗରେ ଅର୍ଗସ ଆଗକୁ ପାଦ ବଢ଼ାଇବ। ତେବେ ପୁଣି ଥରେ ବିଶ୍ୱଜିତ ପାତ୍ର ଆମ ସହିତ ଯୋଡ଼ିଛନ୍ତି ଢେଙ୍କାନାଳରୁ। ବିଶ୍ୱଜିତ ବାବୁ, ଆମ ସମ୍ପାଦକ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି, କଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତିକ୍ରିୟା ରଖନ୍ତୁ। ସାର୍ ନମସ୍କାର, ସାର୍ ମୁଁ କାମେଖାନଗର କଙ୍କଡାରୁ କହୁଥିଲି। ମୋର ସମସ୍ୟା ହଉଛି କି, ଆମର ସମସ୍ୟା ହଉଛି କି, ଆମର କଙ୍କଡାହାଡ ବ୍ଲକରେ ମେଡିକାଲ ଥିଲେ ମଧ୍ୟ ଏଠାରେ ଭଲ ଡକ୍ଟର ନଥିବାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଏବଂ ଛୋଟ ମୋଟ କେସ୍କୁ ଅଲଗା ଜାଗାକୁ ମାନେ ଟ୍ରାନ୍ସଫର ହଉଛନ୍ତି, ଲୋକ ଯିବାକୁ ବାଧ୍ୟ ହଉଛନ୍ତି। ନିଶ୍ଚିତ ଭାବରେ କଙ୍କଡାହାଡ ଢେଙ୍କାନାଳ ଜିଲ୍ଲାରେ ସମସ୍ୟା ତ ଅଛି ଲୋକମାନଙ୍କର, ଆଉ ଯଦି ସ୍ଥାନୀୟ ଡାକ୍ତରଖାନାରେ ଡାକ୍ତର ରହିବ ନାହିଁ, ଜଣେ ଗରିବ ଲୋକ କୋଉଠିକି ଯିବ? ସ୍ୱାସ୍ଥ୍ୟ ସେବା ଯଦି ଘର ପାଖରେ ପାଦଚଲା ରାସ୍ତାରେ ଉପଲବ୍ଧ ନ ହବ, ତାହେଲେ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ କେମିତି? ଦର୍ଶକ ବନ୍ଧୁ, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଆପଣଙ୍କର ଯୋଉ ବିଷୟ ଉଠାଉଛନ୍ତି ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ କଥା ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟା ସମାଧାନ ପାଇଁ ଆମେ ରାସ୍ତା କାଢିବାର ମାଧ୍ୟମ ହବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଉଠେଇବା ପାଇଁ ଚେଷ୍ଟା କରିବୁ। ଆମ ପ୍ରତିନିଧି ଆପଣଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ, ଏବଂ ଏ ପ୍ରସଙ୍ଗକୁ ଆମେ ସ୍ଥାନୀୟ ପ୍ରଶାସନ ପାଖକୁ ନବୁ, ବଡ ଆଗକୁ ମଧ୍ୟ ନବୁ, ରାଜ୍ୟ ସରକାର ମନ୍ତ୍ରୀ ଏ ପର୍ଯ୍ୟନ୍ତ ନବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଆଜ୍ଞା, ଜଗତ ଦଳେଇ ଆମ ସହିତ ଫୋନ୍ରେ ପୁଣି ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି। ଜଗତ ବାବୁ, ସମ୍ପାଦକ ଆମ ସହିତ ଉପସ୍ଥିତ ଅଛନ୍ତି, କ'ଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ପ୍ରତିକ୍ରିୟା ରଖନ୍ତୁ। ନମସ୍କାର ସାର୍। ସାର୍, ମୁଁ ଇଞ୍ଜୁରି କାର୍ଡ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମର ପାନ ଚାଷୀଙ୍କ ସମସ୍ୟା ନେଇ ବହୁତ ଥର ଅର୍ଗସ ସହିତ ଯୋଗାଯୋଗ କରିଛି, ଆଉ ମଧ୍ୟ ବହୁତ ଥର ଟିଭିରେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ପ୍ରଦର୍ଶିତ ହୋଇଛି। ଗଣମାଧ୍ୟମର ଅର୍ଥ ଦେଖାଇବା ତାର ସମାଧାନ ମଧ୍ୟ ବାଟ ବାହାର କରେ ଗଣମାଧ୍ୟମ। ପାନ ଚାଷୀଙ୍କ ପାଇଁ ମୁଁ ବହୁତ ଥର ବହୁ ସମୟ ଧରି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ବାହାର କରିଛି, କିନ୍ତୁ ଚାଷୀମାନେ କୌଣସି ସମସ୍ୟା ସିନା ସମ୍ମୁଖୀନ କରୁଛନ୍ତି, କିଛି ସମାଧାନ ବାହାରି ପାରୁନି। ଏଇ ଗଞ୍ଜାମ ଜିଲ୍ଲା ହିଜିଲଗଡ ବ୍ଲକରେ ସବୁଠାରୁ ଅଧିକ ପାନ ଚାଷୀ ଅଛନ୍ତି। ଲକଡାଉନ ସଟଡାଉନ ଫଳରେ ଆଜି ପର୍ଯ୍ୟନ୍ତ ପାନ ଚାଷୀଙ୍କ ଗୋଟିଏ ବି ପାନ ପତ୍ର ବିକ୍ରି ହେଇପାରୁନି। ତାହେଲେ ସରକାରୀ ସହାୟତା ମଧ୍ୟ ଗଞ୍ଜାମ ଜିଲ୍ଲା ଅନେକ ବ୍ଲକକୁ ମିଳୁଛି, କିନ୍ତୁ ହିଞ୍ଜିଲି ପାନ ଚାଷୀଙ୍କ ପାଇଁ ଟଙ୍କାଟା ବି ଡେମୋନଷ୍ଟ୍ରେସନ ଭାବରେ କିଛି ବି ସରକାରଙ୍କ ଥ୍ରୁରୁ ମିଳିପାରୁନି। ନିଶ୍ଚିତ ଭାବରେ ଯଦି ଏ ଯୋଉ କରୋନା ସମୟରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ସହାୟତାର ହାତ ବଢାଇବା ପାଇଁ ବିଭିନ୍ନ ଯୋଜନା ତିଆରି ହେଇଛି, ଅନ୍ୟ ଜାଗାରେ ମିଳିଲା ହେଲେ ହିଞ୍ଜିଳି କାଟୁର ଚାଷୀମାନଙ୍କ ପାଇଁ, ପାନ ଚାଷୀଙ୍କ ପାଇଁ ମିଳିଲାନି, ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ। ଆମେ ବାରମ୍ବାର ଏ ପ୍ରସଙ୍ଗକୁ ଉଠେଇବା ପାଇଁ ଚେଷ୍ଟା କରିଛୁ। ହିଞ୍ଜିଳି କାଟୁର ପାନ ଚାଷୀଙ୍କର ବକ୍ତବ୍ୟକୁ ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିଛୁ। ଏ ଚେଷ୍ଟା ଆମେ ଜାରି ରଖିବୁ, ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆହୁରି ଥରେ ଉଠେଇବା ପାଇଁ ଚେଷ୍ଟା କରିବୁ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି କାଟୁର ଜନତାଙ୍କର ଆଉ ଗୋଟେ ବିଶେଷତା ଅଛି, ତାଙ୍କର ପ୍ରତିନିଧିତ୍ୱ ଓଡ଼ିଶାର ସ୍ୱୟଂ ମୁଖ୍ୟମନ୍ତ୍ରୀ କରୁଛନ୍ତି। ତାଙ୍କ ପାଖରେ ନିଶ୍ଚିତ ଭାବରେ, ଯେହେତୁ ଦୀର୍ଘ ସମୟ ଧରି ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ମୁଁ ଆଶା କରିବି ଯେତେବେଳେ ଆପଣଙ୍କ ପ୍ରସଙ୍ଗକୁ ଗଣମାଧ୍ୟମ ଉଠେଇବ, ଆକୁ ଦେଖିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବା ପାଇଁ ନିଶ୍ଚିତ ଭାବରେ କିଛି ବ୍ୟବସ୍ଥା ଥିବ। ଯିଏ ଲୋକଙ୍କର ପ୍ରତିନିଧିତ୍ୱ କରୁଛି,
ଲୋକଙ୍କର ଭଲ ଖରାପ କଣ ଅଛି, ସୁବିଧା ଅସୁବିଧା କଣ ଅଛି, କୋଉ କୋଉ ବିଷୟ କୋଉଠି ଚର୍ଚ୍ଚା ଆଲୋଚନା ହଉଛି, ଇଏ ତ ତାଙ୍କ ବିଧାୟକଙ୍କ ପାଖରେ ପହଞ୍ଚିବାର କିଛି ବ୍ୟବସ୍ଥା ଥିବ। ଆମେ ତ ପୁରା ଖୋଲା ମନରେ ଇଏ ବିଷୟ ଆପଣଙ୍କର ରାଜ୍ୟର ସବୁଠୁ ଟପ୍ ଜାଗାକୁ ଯାଉ ଆଉ ଆର ସମାଧାନର ରାସ୍ତା ବାହାରୁ। ଇଏ ତ ଆମର ଏକାନ୍ତ ଇଚ୍ଛା। ଆପଣ ଯୋଉ କଥା କହୁଛନ୍ତି ଗଣମାଧ୍ୟମ ଦେଖେଇବା ଉଚିତ ଆଉ ସମାଧାନର ରାସ୍ତା କାଢିବା ବି ଉଚିତ। ହଁ, ଆମର ସମାଧାନ ରାସ୍ତା କାଢିବାର ରାସ୍ତା ହଉଛି ଏଇଆ, ଯାହାର ସମାଧାନ କରିବାର ଅଧିକାର ଅଛି ହୁଏତ ସାଧାରଣ ଲୋକ ତା ପାଖରେ ପହଞ୍ଚି ନପାରେ, କିନ୍ତୁ ଆମର ପହଞ୍ଚ ତା ପାଖରେ ଅଛି। କାରଣ ଆମେ ଗଣମାଧ୍ୟମରେ ଅଛୁ, ଆମେ ଯେତେବେଳେ ପବ୍ଲିକ ପ୍ଲାଟଫର୍ମରେ କିଛି ବିଷୟକୁ ଉଠାଉଛୁ, ଯିଏ ନିର୍ଣ୍ଣୟ ପ୍ରକ୍ରିୟାର ଲୋକ ତା ପାଖରେ ସିଧା ନହେଲେ ବଙ୍କା ଡାଇରେକ୍ଟଲି ଅର୍ ଇନ୍ଡାଇରେକ୍ଟଲି ତାଙ୍କ ପାଖରେ ପହଞ୍ଚି ଯାଉଛି। ଆମେ ଆଶା କରିବା ଯୋଉ କଥା ହିଞ୍ଜିଳି କାଟୁର ଜନତା ଭାବରେ ଆପଣ ଉଠାଉଛନ୍ତି, ଯୋଉ କଥାକୁ ଆମେ ଅର୍ଗସ ମାଧ୍ୟମରେ ପୂର୍ବରୁ ଦେଖେଇଛୁ, ଆଉ ଥରେ ଆମେ ଆଉ ଦେଖେଇବୁ ଆଉ ଆଶା କରିବୁ ଆପଣଙ୍କର ଯିଏ ଜନପ୍ରତିନିଧି ଯିଏ ଓଡ଼ିଶାର ନିର୍ଣ୍ଣୟ ପ୍ରକ୍ରିୟାର ଶୀର୍ଷରେ ତାଙ୍କ ପାଖରେ ପହଞ୍ଚିବ ଆଉ ଆପଣଙ୍କ ସମସ୍ୟା ସମାଧାନ ହବ। କାରଣ ଗଣତନ୍ତ୍ରରେ ଯିଏ ଶାସନ ଭାର ଚଳେଇଥାଏ ତା ହାତରେ ତ ନିର୍ଣ୍ଣୟର ପ୍ରକ୍ରିୟା ଅଛି। ନିଶ୍ଚିତ ଭାବେ ଆମର ଚେଷ୍ଟା ରହିବ ଯେ ଆପଣଙ୍କ ସମସ୍ୟାର ସମାଧାନ କେମିତି ହବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ରଶ୍ମି ରଞ୍ଜନ ପ୍ରଧାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ରଶ୍ମି ରଞ୍ଜନ ବାବୁ ସମ୍ପାଦକ ଉପସ୍ଥିତ ଅଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି ରଖନ୍ତୁ। ସାର୍ ନମସ୍କାର। ନମସ୍କାର ରଶ୍ମି ରଞ୍ଜନ ବାବୁ, କୁହନ୍ତୁ। ମୁଁ ଆଜ୍ଞା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ କହୁଛି, ଡେଲାଙ୍ଗ ବ୍ଲକ ଗ୍ରାମ ପଞ୍ଚାୟତ। ତ ମୁଁ ପ୍ରଥମେ ସାର୍ ଦୁଇ ତିନି ସପ୍ତାହ ହେଲାଣି ମୁଁ ଟ୍ରାଏ କରୁଛି ଆପଣଙ୍କ ସାଙ୍ଗରେ କନେକ୍ଟ ହେଇପାରୁନି। ଆପଣ ଗୋଟେ ଥର ଡିସ୍କସନ୍ ବି ହେଇଥିଲା ଯେ ଡେଲାଙ୍ଗରେ ଆମର ଜଳ ଯୋଗାଣ ପାନୀୟ ଜଳ ଯୋଗାଣର ଘୋଟାଲା। ପ୍ରଥମେ ଆପଣଙ୍କୁ ଏବଂ ଆପଣଙ୍କର ସଂସ୍ଥା ଏବଂ ଆମ ଅଞ୍ଚଳର ଯେଉଁ ସାମ୍ବାଦିକ ଅଛନ୍ତି ଦୁର୍ଗା ବାବୁ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଯେ ଆପଣଙ୍କ ଚ୍ୟାନେଲ ସବୁଠୁ ଆଗୁଆ ଆସିକି ଘଟଣାଟିକୁ ମାନେ ଲୋକଲୋଚନକୁ ଆଣିଥିଲା, ସେଥିପାଇଁ ଧନ୍ୟବାଦ। ତ ସାର୍ ଆଉ ଗୋଟେ କଥା ହଉଛି, ଆମ ଅଞ୍ଚଳରେ ବର୍ତ୍ତମାନ ପ୍ରତି ବର୍ଷ ଆମ ଅଞ୍ଚଳରେ ବନ୍ୟା ଆସେ, ତ ବନ୍ୟାର ସାର୍ ପ୍ରତି ବନ୍ୟାରେ ଆମେ ଯଦି ଚୁଡ଼ା ଚାଉଳ ଗୁଡ଼ ବାଣ୍ଟିବା ପାଇଁ ଲକ୍ଷ୍ୟ ରଖିବା, ତ ତାର ସ୍ଥାୟୀ ପ୍ରତିକାର କେମିତି ହବ? ମୁଁ ବାରମ୍ବାର ଗଣମାଧ୍ୟମରେ କିମ୍ବା ଟ୍ୱିଟରେ ମଧ୍ୟ ମୁଁ ବିଭାଗୀୟ ଅଧିକାରୀ ମନ୍ତ୍ରୀମାନଙ୍କୁ ଜଣାଇଛି, ଏହାର ଆଜ୍ଞା ଗୋଟେ ସ୍ଥାୟୀ ପ୍ରତିକାର ଦରକାର। ଆପଣ ଜାଣିଥିବେ ପୁରୀ ଜିଲ୍ଲାର ଡେଲାଙ୍ଗ, କଣାସ ଏବଂ ଆମର ବ୍ରହ୍ମଗିରି ଏସବୁ ଅଞ୍ଚଳ ବା ତଳିଆ ଅଞ୍ଚଳ ପ୍ରତି ବର୍ଷ ଆଜ୍ଞା ଫସଲ ନଷ୍ଟ ହୁଏ। ଆମେ କାହାକୁ 2000 ଟଙ୍କା ସରକାରୀ ସହାୟତା କିମ୍ବା ଚୁଡ଼ା ଗୁଡ଼ ବାଣ୍ଟିଦେଲେ ଏଇଟା ଲୋକର ଦୁଃଖ ଦୂର ହୁଏନି ଆଜ୍ଞା। ତ ଏଇ ବିଷୟରେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ତରଫରୁ କିଛି ଦେଖନ୍ତୁ। ଦେଖନ୍ତୁ ରଶ୍ମି ରଞ୍ଜନ ବାବୁ, ଆପଣ ଯୋଉ ପ୍ରସଙ୍ଗ କହୁଛନ୍ତି ବଡ ବିଚାର ବିମର୍ଶ ଆଉ ବିତର୍କର ବିଷୟ। ପ୍ରାକୃତିକ ଦୁର୍ବିପାକ ଓଡ଼ିଶା ଭଳିଆ ଉପକୂଳବର୍ତ୍ତୀ ରାଜ୍ୟର ଚିର ସହଚର ହବ। ଏଠି ବନ୍ୟା ଆସିବ ଆପଣଙ୍କ ଅଞ୍ଚଳ, ବାତ୍ୟା ବି ଆସିବ। ପ୍ରାକୃତିକ ଦୁର୍ବିପାକ ବିଶେଷ ଭାବରେ କୋଷ୍ଟାଲ ଏରିଆରେ ଦେଖାଯାଉଥିଲା, ଏବେ ତ ଅନ୍ୟ ଅଞ୍ଚଳକୁ ବି ହେଲାଣି ଆଉ ଅସମୟରେ ବି ହେଲାଣି, କିନ୍ତୁ ଆର ଦୂରାଭିମୁଖୀ ଲଙ୍ଗ ଟର୍ମ ଯୋଜନା ତିଆରି କରିକି ପ୍ରକୃତିକୁ ତ ଆମେ ଅଟକେଇ ପାରିବା ନାହିଁ, କିନ୍ତୁ ଆମେ ପରିଚାଳନା କରିପାରିବା ଲୋକମାନେ ସବୁଠୁ କେମିତି କମ୍ କ୍ଷତି ହବ, ଯୋଉ କ୍ଷତି ହବ ତାକୁ ଭରଣା କରିବାର ମେକାନିଜିମ କଣ ହବ, ବିପର୍ଯ୍ୟୟ ଯେତେବେଳେ ହୁଏ କ୍ଷତିପୂରଣର ମେକାନିଜିମ କଣ ହବ, ଆର ଗୋଟେ ବଡ଼ ବିତର୍କର ଆବଶ୍ୟକତା ରହିଛି। ଏଥିରେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ଯୋଗଦାନର ଆବଶ୍ୟକତା ରହିଛି। ଏଥିରେ ଗଣମାଧ୍ୟମର ଗୋଟେ ଭୂମିକା ଅଛି, ଗଣମାଧ୍ୟମ ଗୋଟେ ଆଗଚଲା ଭୂମିକା ଅଛି। କିଏ କହିବା ଆଗରୁ ଗଣମାଧ୍ୟମ ଆଗରୁ ପଶିକି ଏଇଟା କଲେ ହୁଅନ୍ତା ସେଇଟା କଲେ ହୁଅନ୍ତା ଇଏ ଏଇଟା କଲା ସିଏ ସେଇଟା କହିଲା ଇଏ ଏକ୍ସପର୍ଟ ଏଇଆ କହିଲା ଲୋକମାନେ ଏଇଆ କହିଲେ, ଇଏ ହେଲା ଆମର କାମ। କିନ୍ତୁ ଯେତେବେଳେ ଲୋକ ମତଟା ଦୃଢ ହୁଏ ସରକାରକୁ ତାକୁ ବିଚାରକୁ ନେଇକି ସେଥିରେ କିଛି ବ୍ୟବସ୍ଥା କରିବା ପାଇଁ ଗୋଟେ ବାଧ୍ୟ ବାଧକତା ପରିସ୍ଥିତି ସୃଷ୍ଟି ହୁଏ। ହଁ, ଆମେ ଗୋଟେ ବାଧ୍ୟ ବାଧକତାର ପରିସ୍ଥିତି ସୃଷ୍ଟି କରିବା ପାଇଁ ଆମେ ପ୍ରୟାସ କରିବୁ। ଆପଣ ଯୋଉ କଥା କହୁଛନ୍ତି ଲୋକ ମତ ଆଗରେ ବ୍ୟବସ୍ଥାକୁ ଅନେକ ସମୟରେ ମୁଣ୍ଡ ନୁଆଇବାକୁ ପଡେ, ଆମେ ଚେଷ୍ଟା କରିବା ଯେ ସରକାରଙ୍କ ପାଖରେ ବ୍ୟବସ୍ଥା ପାଖରେ ଆଉ ସମାଜରେ ଯୋଉମାନେ ପ୍ରବୃତ୍ତ ବର୍ଗ ଅଛନ୍ତି ଯୋଉମାନେ ବୃତ୍ତିଜୀବୀ ଅଛନ୍ତି
ସେମାନଙ୍କର ମତର ମଧ୍ୟ ଏକ ଗୁରୁତ୍ୱ ରହିଛି। ସେମାନଙ୍କୁ ଏକାଠି କରନ୍ତୁ ଆପଣ, ସେମାନଙ୍କର ମତକୁ ସରକାରଙ୍କ ପାଖରେ ବଡ କରିକି ଆଗଚଲା ହେଇକି ଦେଖେଇବାର ଦାୟିତ୍ୱ ଅର୍ପସନବ। ଆପଣ ଆସିକି ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଯୋଉ ପ୍ରସଙ୍ଗ ଉଠେଇଲେ ଏଇଟା ଆପଣଙ୍କ ବ୍ଲକରେ ନାହିଁ, ଇଏ ସବୁ ଓଡ଼ିଶାର 100 ବ୍ଲକରେ ଏଇ ସମସ୍ୟା ଥିବ। ତେଣୁ ଇଏ ସମସ୍ୟାର ଗୋଟେ ସଂଘବଦ୍ଧ ସମାଧାନର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଏଥିପାଇଁ ଆମେ ପ୍ରୟାସ କରିବା ଉଚିତ। ନିଶ୍ଚୟ। ପରବର୍ତ୍ତୀ ଦର୍ଶକ ଆମ ସହିତ ଆକାଶ ବାବୁ ବୌଦ୍ଧରୁ ଯୋଡ଼ି ହେଇଛନ୍ତି। ଆକାଶ ବାବୁ ସମ୍ପାଦକ ଆପଣଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଆପଣ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି ରଖନ୍ତୁ। ଆଜ୍ଞା ନମସ୍କାର। ହ୍ୟାଲୋ, ଆଜ୍ଞା କୁହନ୍ତୁ। ଆଜ୍ଞା ନମସ୍କାର। ନମସ୍କାର ସାର, ବୌଦ୍ଧ ହରଭଙ୍ଗାରୁ କହୁଥିଲି, ହରଭଙ୍ଗା ବ୍ଲକ। ଆଜ୍ଞା ଆଜ୍ଞା ସାର, ଆମେ ସାର ମୁଁ ପାଖାପାଖି 1.5 ମାସ ଖଣ୍ଡେ ହବ ଆପଣଙ୍କ ଫୋନ ଲଗାଉଛି କିନ୍ତୁ କନେକ୍ଟ ହେଇପାରୁନଥିଲା, ଆଜି କେମିତି ହେଇଛି। ଆଉ ସାର 2 ମାସ ପୂର୍ବରୁ ମୁଁ ସ୍ୱଚ୍ଛ ଭାରତ ମିଶନ ଯୋଉ ଟଏଲେଟ ଭାଙ୍ଗାର ଯାଇଥିଲା ଠିକରେ କାମ ହେଇପାରୁନଥିଲା, ମୁଁ କଲ୍ କରିଥିଲି। ତ ସାଙ୍ଗେ ସାଙ୍ଗେ ଆପଣଙ୍କ ନ୍ୟୁଜ ସାର ପ୍ରସାରିତ କରିଥିଲା, ତାପରେ ସାର ଆପଣଙ୍କ ଯୋଉ ସ୍ଥାନୀୟ ଯିଏ ଅଛନ୍ତି ସାମ୍ବାଦିକ ଶାସକ ସେ ଆସିଥିଲେ ଆଉ ପଚରା ଉତ୍ତର କରିକି ଯାଇଥିଲେ, ସାଙ୍ଗେ ପହଞ୍ଚିଥିଲେ ସେ ଆମ ଗାଁକୁ, ଆଉ ସେଥିପାଇଁ ଅର୍ଗସକୁ ଧନ୍ୟବାଦ ଦେବି। ଆଉ ବାକି ସାର ରହିଲା, ଆମେ କେବେ ଆପଣ ନ୍ୟୁଜ ଟିଭିରେ ଦେଖିବୁ? ଆଜ୍ଞା ଆମେ ତ ସେଇ ଯୋଜନାରେ ଅଛୁ। ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣ ଆମ ଫୋରମରେ ଆସିକି ଟଏଲେଟ ଦୁର୍ନୀତିର କଥା ଉଠେଇଥିଲେ। ଟଏଲେଟଟା କଣ ପାଇଁ? ଟଏଲେଟଟା ହଉଛି ଆମ ରାଜ୍ୟର, ଆମ ଦେଶର ଗରିବ ମା ଭଉଣୀର ଇଜ୍ଜତ ସହିତ ସମ୍ପୃକ୍ତ। ଯେତେବେଳେ ପ୍ରଧାନମନ୍ତ୍ରୀ ଲାଲ କିଲ୍ଲା ଉପରୁ ସବୁ ମା ଭଉଣୀଙ୍କ ପାଇଁ ଟଏଲେଟ କରିବା ପାଇଁ କହୁଥିଲେ, ହୁଏତ କାହାକୁ ଲାଗୁଥିବ ଗୋଟେ ଟଏଲେଟ କରୁଥିବା କଣ ବଡ କାମ ଅଛି, କିନ୍ତୁ ଗୋଟେ ଟଏଲେଟ ସାଙ୍ଗରେ ଜଣେ ଗରିବ, ଅତି ଗରିବ ମା ଭଉଣୀର ଇଜ୍ଜତ ଏମିତି ଯୋଡି ହେଇକି ଅଛି, ବୋଧହୁଏ ଏ ଦେଶରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଝିପାରିଥିଲେ। ଆଉ ଗରିବ ଲୋକର, ଗରିବ ମାର ସମ୍ମାନ ସହିତ, ସ୍ୱାସ୍ଥ୍ୟ ସହିତ ଆର ଗୋଟେ ଗଭୀର ସମ୍ପର୍କ ଅଛି। ଯେତେବେଳେ ଆପଣ ଫୋନ କରିଥିଲେ, ଆମେ ଗୁରୁତ୍ୱର ସହିତ ନେଇକି ତାକୁ ଦେଖେଇବା ପାଇଁ ବ୍ୟବସ୍ଥା କରିଥିଲୁ। ତାର କଣ ଫଳ ହେଲା ନ ହେଲା ତାକୁ ତ ମୋତେ ଜଣା ନାହିଁ, ଆମର କାମ ଦେଖେଇବା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଯୋଉ ଆମକୁ ଆପ୍ରିସିଏଟ କଲେ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆଉ ଦ୍ୱିତୀୟ କଥା ରହିଲା ଟିଭିରେ କେବେ ଆସିବ। ଦେଖନ୍ତୁ, ଟିଭିରେ ଆସିବାର ବ୍ୟବସ୍ଥା ତ ଚାଲିଛି, ଆଶା କରୁଛି ଯେତେ ଶୀଘ୍ର ହବ। ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହେଇସାରିଛି, ଖାଲି ଭୁବନେଶ୍ୱରରେ ଷ୍ଟୁଡିଓ ତିଆରି ହବ, ଆଉ ଅନ୍ ଏୟାର ହବ, ସାଟେଲାଇଟରେ ସଂଯୋଗ ହବ। ଇଏ 4-3 ମାସ ଭିତରେ ହେଇଯାଉ ଭଗବାନଙ୍କ ଆଶୀର୍ବାଦରେ, ଏଇଟା ଆମର ପ୍ରଚେଷ୍ଟା। ଆପଣମାନଙ୍କର ସଦିଚ୍ଛା ଆମ ସାଙ୍ଗରେ ରହୁ। ଓଡ଼ିଶାର ଜନସାଧାରଣ ଯୋଉମାନଙ୍କ ପାଇଁ ଆମେ କାମ କରୁଛୁ, ଯୋଉ ସାଧାରଣ ଲୋକର ସମସ୍ୟାକୁ ଦେଖେଇବା ପାଇଁ, ଯଦି କିଏ ସେଥିପାଇଁ ନାଲି ଆଖି ଦେଖଉଛି, ତାକୁ ବିନା ଡରରେ ବିନା ଚିନ୍ତାରେ ଯୋଉମାନେ ଲୋକମାନଙ୍କର ଯୋଜନାର ଅର୍ଥକୁ ହଡପ କରୁଛନ୍ତି ଟଏଲେଟର ପଇସାରୁ ବି, ସେମାନଙ୍କର ଚକ୍ରବ୍ୟୁହକୁ ଭାଙ୍ଗିବା ପାଇଁ ଆମେ ଯୋଉ ଉଦ୍ୟମ କରୁଛୁ, ଏଥିରେ ଯୋଉ ଲୋକମାନେ ଆମ ସହିତ ଯୋଡି ହେଇଛନ୍ତି, ସେମାନଙ୍କ ସଦିଚ୍ଛାରେ ଆମେ ନିଶ୍ଚିତ ଭାବରେ ଆଗକୁ ବଢିବୁ। ଆପଣ ଆମକୁ ଟିଭିରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଆମର ମଧ୍ୟ ପ୍ରୟାସ ଜାରି ରହିଛି। ଆପଣଙ୍କର ସଦିଚ୍ଛା ପାଇଁ ଅନେକ ଅନେକ ଶୁଭେଚ୍ଛା। ଆକାଶ ବାବୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏବଂ ଆପଣଙ୍କର ଭଲ ପାଇବା ସ୍ନେହ ପାଇଁ ଅର୍ଗସ ପରିବାର ତରଫରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି ନାରାୟଣ ସାହୁ ଭିଡ଼ିଓ କନଫରେନ୍ସିଂ ଜରିଆରେ। ନାରାୟଣ ବାବୁ ସମ୍ପାଦକ ଆମ ସହିତ ଉପସ୍ଥିତ ଅଛନ୍ତି, କ'ଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ପ୍ରତିକ୍ରିୟା ରଖନ୍ତୁ। ସାର୍ ନମସ୍କାର। ନମସ୍କାର ନାରାୟଣ ବାବୁ। ସାର୍ ମୋର ଏଇ କୋଭିଡ ବିଷୟରେ କିଛି ପ୍ରଶ୍ନ ପଚାରିବାର ଥିଲା, ପଚାରି ପାରିବି ତ? ଆଜ୍ଞା ବିଲକୁଲ, ଦୁନିଆରେ ମିଡିଆରେ କୋଉ କଥା ଚର୍ଚ୍ଚା ହେଇପାରିବନି। ଆପଣ ତ ଜାଣିଥିବେ ବେଟର ମମଠୁ, କୋଭିଡ ବିଷୟରେ ଯାହା ବି ପ୍ରଶ୍ନ ରହୁଛି କି ଯାହା ବି ଗଣମାଧ୍ୟମରେ ଆସୁଛି, ତ ଗଣମାଧ୍ୟମର ପାଟି ଚୁପ କରିବା ପାଇଁ ପ୍ରୟାସ ଚାଲିଛି ସରକାରଙ୍କର, ସେଥିପାଇଁ ପଚାରିଲି। ଦେଖନ୍ତୁ, ମାନେ ସରକାର ପାଟି ଚୁପ କଣ କରିବେ, ଆମେ ଭୁବନେଶ୍ୱରରେ ରହୁଛୁ, ଏଠି ଭୁବନେଶ୍ୱରରେ ବହୁତ ବିଷୟକୁ ଆମେ ଉଠେଇଛୁ, ତାକୁ କେହି ସାହସ କରିବେ ନାହିଁ ଉଠେଇବା ପାଇଁ।
ଗଣମାଧ୍ୟମର ପାଟି ଚୁପ୍ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି, ତାଙ୍କର କାମ ସରକାର କରୁଛନ୍ତି। ଯିଏ ନାରାୟଣ ବାବୁ ଗୋଟେ କଥା ବୁଝନ୍ତୁ, ଯିଏ ସରକାରରେ ରହେ ସିଏ ଭାବେ ମୁଁ ଯୋଉଟା କହୁଛି ସେଇଟା ଠିକ, ସମସ୍ତେ ମାନି ନେବା ଉଚିତ। ଯିଏ ତାଙ୍କଠୁ ଡିଫର କଲା ତାଙ୍କର ସେ ଶତ୍ରୁ ହୁଏ। ଇଏ ଯେତେବେଳେ କ୍ଷମତା ଅଧିକା ହୁଏ ପାୱାର କରପ୍ଟ, ଆଉ ଆବସଲ୍ୟୁଟ ପାୱାର କରପ୍ଟ ଆବସଲ୍ୟୁଟଲି। କିନ୍ତୁ ଆପଣ ମାନେ ଯୋଉ ପ୍ରଶ୍ନ ଉଠେଇବାର ଅଧିକାର ଆପଣଙ୍କର ଅଛି, ଆପଣଙ୍କ ସ୍ୱରକୁ ଗଣମାଧ୍ୟମରେ ସ୍ଥାନ ଦେବାର ଦାୟିତ୍ୱ ଆମର। ତେଣୁ ଆପଣ ଯୋଉଟା କହିବେ ଏବେ ତାକୁ ଆମେ ସିଧା ସିଧା ଲୋକଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆପଣ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ଆଉ ଅନଏଡିଟେଡ ଲୋକମାନେ ତାକୁ ଦେଖିବେ। ପ୍ରଶ୍ନ ଥିଲା କି ଏବେ ମାନେ କିଛି ସିମ୍ପଟମ ନଥାଇକି ବି କୋଭିଡ ପଜିଟିଭ ଆସୁଛି, ମୋର ବି ଅଛି, ମୁଁ ଏବେ ଆଇସୋଲେସନରେ ଅଛି ଗୋଟେ ରୁମ ଭିତରେ, 10 ଦିନ ହେଲା ଗୋଟେ 1% ବି ମୋର ସିମ୍ପଟମ ନାହିଁ। ସେମାନେ କହୁଛନ୍ତି ଯାହାର ଥଣ୍ଡା ଅଛି ମେଡିସିନ ଷ୍ଟୋରରେ ବସଉଛନ୍ତି, ସେଠି କିଛି ପଇସା କାରବାର ବି ଚାଲିଛି, ଆଉ ସେଠି ତାଙ୍କୁ ବସେଇଲା ପରେ ଥଣ୍ଡା ଜ୍ୱର ନେଇକି ଟେଷ୍ଟ କରୁଛନ୍ତି, ପଜିଟିଭ ଆସୁଛି, ତାଙ୍କୁ ନେଇକି ରଖୁଛନ୍ତି ମେଡିକାଲରେ 2-3 ଦିନ ଛାଡି ଦଉଛନ୍ତି। ମାନେ ମେଡିସିନ ଷ୍ଟୋରରେ ହେଇପାରିବନି, ICMR ର ଅନୁମତିରେ, ଇଣ୍ଡିଆନ କାଉନସିଲ ଅଫ ମେଡିକାଲ ଆଣ୍ଡ ରିସର୍ଚ୍ଚ ଆର ଅନୁମତିରେ ଯୋଉ ଲ୍ୟାବକୁ ପରମିସନ ମିଳିବ ସେଇମାନେ ହିଁ କେବଳ ଟେଷ୍ଟ କରିପାରିବେ। ଟେଷ୍ଟଟା ଯିଏ ଚାହିଁଲେ ସିଏ ସ୍ୱାବ ଟେଷ୍ଟ କରିପାରିବ ନାହିଁ, ଆଉ ଯୋଉ କିଟ୍ରେ ଟେଷ୍ଟ ହଉଛି ରାପିଡ ଟେଷ୍ଟ ସେଇଟା ସରକାରୀ ଅନୁମତି ପ୍ରାପ୍ତ ଜାଗାରେ ହେଇପାରିବ। ଯଦି କୋଉ ମେଡିସିନ ଷ୍ଟୋରରେ ହଉଛି ଇଏ ତ ସମ୍ପୂର୍ଣ୍ଣ ବେନିୟମ ଆଉ ଇଏ ମିଛ କହିବାର ବ୍ୟବସ୍ଥା। ମେଡିସିନ ଷ୍ଟୋର କୁ ଆସିଲେ ସେ ଇନଫର୍ମ କରୁଛନ୍ତି, ବିଏମ୍ସି କି ସିଏମ୍ସି କଟକ ଯେମିତି ଅଛି ସେମାନେ ଇନଫର୍ମ କରୁଛନ୍ତି, ସେମାନେ ଆସିକି ତାଙ୍କୁ ନେଇକି ଟେଷ୍ଟ କରୁଛନ୍ତି, ତାପରେ ପଜିଟିଭ ହିଁ ଆସୁଛି 100%। ଦେଖନ୍ତୁ ସରକାର ଯୋଉଟାକୁ କହିବେ ପଜିଟିଭ ତାକୁ ତ ଆମକୁ ମାନିବାକୁ ପଡିବ। ଯଦି ଆମେ ସରକାରଙ୍କର ଟେଷ୍ଟ ଉପରେ ପ୍ରଶ୍ନ ଉଠେଇଦବା ଇଏ ଟେଷ୍ଟଟା ଭୁଲ ଅଛି ତାହେଲେ କେମିତି ହବ? ଆମକୁ ସରକାରଙ୍କର ନିୟମ କାନୁନ ମାନିକି ତ ଚଳିବାକୁ ପଡିବ। ଯୋଉ କିଟ୍ ଆସୁଛି ଆପଣ ରାପିଡ ଟେଷ୍ଟ କରାଯାଇଛି ନା ଆପଣଙ୍କର ସ୍ୱାବ ଟେଷ୍ଟ କରାଯାଇଛି? ଦେଖନ୍ତୁ ସ୍ୱାବ ଟେଷ୍ଟକୁ ତ ବିନା ସିମ୍ପଟମରେ ଅନେକ ଲୋକଙ୍କର ବାହାରୁଛି, ଆଉ ତାକୁ କିଛି ଦିନ ମାନିକି ଘରେ ବନ୍ଦ ହେଇ ରହିଗଲେ ଭଲ ହବ। ହଁ, ମନରେ ଯଦି ଚିନ୍ତା ଅଛି ତାକୁ ତ ଆମେ ଉଠେଇ ପାରିବା, ଉଠେଇବା ପାଇଁ ତ ସରକାର କହିଛନ୍ତି ଆମେ ମାନିକି ଅଛୁ ଅଲରେଡି। ନିଶ୍ଚିତ ଭାବରେ ଦେଖନ୍ତୁ ଆମେ ଆମେ ନାଗରିକ ଭାବରେ ସରକାର ଯୋଉ ନିୟମ କରୁଛନ୍ତି ତାକୁ ନିଷ୍ଠାର ସହିତ ପାଳନ କରିବା। ଦେଖନ୍ତୁ ଯଦି ଆମର ଡାଉଟ ହଉଛି ହୁଏତ ଆପଣଙ୍କର ନ ଥାଇପାରେ, ଆପଣ ଖାଇବି ପାରେ, ଆଉ ଯୋଉଟା ହୁ କହୁଛି ହୁ ତ ଭୁଲ କହିବନି, ଆଉ ଭାରତ ସରକାରଙ୍କର ହେଲ୍ଥ ଡିପାର୍ଟମେଣ୍ଟ ଭୁଲ କହିବନି, ଓଡ଼ିଶା ସରକାରଙ୍କର ଯେ କୋଭିଡ ମ୍ୟାନେଜମେଣ୍ଟ ଟିମ୍ ସିଏ ତ ଭୁଲ କହିବନି। ସେମାନେ ତ ଯାହା ଗାଇଡଲାଇନ ତା ଆଧାରରେ କହିବେ। ଗାଇଡଲାଇନ କହୁଛି ବିନା ସିମ୍ପଟମରେ କୋଭିଡ ମଧ୍ୟ ହେଇପାରେ, ଏଥିରେ କେବଳ କ୍ୱାରେଣ୍ଟାଇନ ରହିଗଲେ ବି ସମସ୍ୟା ସମାଧାନ ହେଇଯିବ। ଆପଣ ଯଦି ବାହାରେ ବୁଲିବେ ଆଉ କିଛି ଲୋକଙ୍କୁ କୋଭିଡ କରାଇ ଦେଇପାରନ୍ତି। ନିଶ୍ଚିତ ଭାବେ ଏ ମହାମାରୀ ସମୟରେ ଆମକୁ ସରକାରଙ୍କର ଗାଇଡଲାଇନ୍ ଚଳିବାର ଆବଶ୍ୟକତା ମାନି ଚଳିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ନାରାୟଣ ସାହୁ ଆମ ସହିତ ଯୋଡ଼ି ହେଇଥିଲେ। ତେବେ ଆମ ସହିତ ସୁଦୀପ୍ତ ପ୍ରଧାନ ଛେଣ୍ଡିପଦାରୁ ଫୋନ୍ ଲାଇଭ୍ରେ ଫୋନ୍ରେ ଯୋଡ଼ି ହେଇଛନ୍ତି ଫୋନ୍ରେ। ତେବେ ସୁଦୀପ୍ତ ବାବୁ ଆମ ସମ୍ପାଦକ ଉପସ୍ଥିତ ଅଛନ୍ତି, କ'ଣ ଆଲୋଚନା କରିବା ପାଇଁ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ଆଜ୍ଞା ନମସ୍କାର। ହ୍ୟାଲୋ ଆଜ୍ଞା କୁହନ୍ତୁ କୁହନ୍ତୁ ସୁଦୀପ୍ତ ବାବୁ। ଅର୍ଗସ ନ୍ୟୁଜ୍ ଆଜ୍ଞା ଧନ୍ୟବାଦ। ଆମେ ଆପଣଙ୍କ ସାଙ୍ଗରେ ସବୁବେଳେ ସହଯୋଗ କରି ଆସୁଛୁ। ଆମ ଛେଣ୍ଡିପଦାରେ ଗୋଟେ ବ୍ଲକ ହେଡକ୍ୱାର୍ଟର ହେଇଥିଲେ ବି କୋଭିଡ ସମୟରେ 15-16 ଦିନ ହେଲାଣି ଜଣେ ଗାଇନିଂ ଡାକ୍ତରକୁ ଏଠୁ ଅନ୍ୟତ୍ର ଡେପୁଟେସନ କରି ଦିଆଯାଇଛି, ତାଙ୍କ ସ୍ଥାନରେ ଆଉ ଜଣଙ୍କୁ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରେ କି ଯୋଗ ବର୍ତ୍ତମାନ ସୁଦ୍ଧା ଯୋଗ ଦେଇନାହାନ୍ତି। ତେଣୁ ଏଇ ବାବଦରେ ଟିକେ ସରକାରଙ୍କ ଦୃଷ୍ଟିଗୋଚର ପାଇଁ ଆପଣଙ୍କ ମାନେ ଆପଣଙ୍କ ଲାଇଭ ଭିଡିଓ କାର୍ଯ୍ୟକ୍ରମ ଟିକେ ମାନେ ଟିକେ ଇଏ କଲେ ସରକାରଙ୍କ ଦୃଷ୍ଟି ଆକର୍ଷଣ ସାର୍ ଟିକେ। ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଆମେ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ସରକାରଙ୍କର ନାଚାର ଭାବଟାକୁ ଟିକେ ଆପଣ ବି ବୁଝିବେ। ଆମର
ଡାକ୍ତର ଆବଶ୍ୟକତା କେତେ, ଅଛନ୍ତି ଡାକ୍ତର କେତେ, ଆମର ବିଶେଷଜ୍ଞ ଡାକ୍ତରଙ୍କ ଆବଶ୍ୟକତା କେତେ। ଆପଣ ଗାଇନିକ ଡାକ୍ତର କଥା କହୁଛନ୍ତି, ଗାଇନିକ ଡାକ୍ତର ଆମର ସବୁ ପିଏସସି ରେ ରହିବା ଦରକାର। ତ କେତେ ଜଣ ଦରକାର ଆଉ ଅଛନ୍ତି କେତେ, କିନ୍ତୁ ତା ଭିତରେ ଛେଣ୍ଡିପଦା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ଆଉ ସେ ଜାଗାରେ ଜଣେ ଗାଇନିକ ଡାକ୍ତର ଥିଲେ ତାଙ୍କୁ ନେଇକି ଅନ୍ୟ ଜାଗାରେ ଡେପୁଟେସନ ରେ ପଠେଇ ଦେଲେ ସ୍ଥାନୀୟ ଲୋକମାନଙ୍କର ସମସ୍ୟା ହବ। ଏ ସମସ୍ୟାକୁ ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରି ନିଶ୍ଚିତ ଭାବରେ ଉଠେଇବେ। ଆଶା କରିବା ସରକାର ସହୃଦୟତାର ସହିତ ଆପଣମାନଙ୍କର ଦାବିକୁ ସମ୍ମାନ ଦେବେ ଆଉ ସେ ଜାଗାରେ ଡାକ୍ତର ନିଯୁକ୍ତ କରିବେ। ଶୀଘ୍ର ଆମ ପ୍ରତିନିଧି ଆପଣଙ୍କ ସହିତ ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଅର୍ଗସ୍ ମାଧ୍ୟମରେ ଖୁବ୍ ଶୀଘ୍ର ଉଠେଇବେ। ତେବେ ପରବର୍ତ୍ତୀ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ତୋଷ ନାୟକ ବେଗୁନିଆରୁ। ସନ୍ତୋଷ ବାବୁ ସମ୍ପାଦକ ଉପସ୍ଥିତ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ନମସ୍କାର, କାଲି ମୁଁ ଆପଣ ନ୍ୟୁଜ ଚ୍ୟାନେଲ ଆମ ଅଞ୍ଚଳର ଲୋକର ଅସହାୟ ଲୋକର ଦେଖୁଥିଲି, ନ୍ୟୁଜ ଦେଖୁଥିଲି। ହଁ ହଁ ଦେଖିଥିଲୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେ ଆପିଲ କରୁଥିଲେ ତାଙ୍କୁ ମିଳୁନି ସହାୟତା ବୋଲି। ହଁ ସାର୍, ଯଦି ଆମ ଓଡ଼ିଶାରେ ଓଡ଼ିଶା ସରକାର ଯଦି ଯୋଉ ଆମର ସେଣ୍ଟର ଯୋଉ ଦେଉଛନ୍ତି ଆୟୁଷ୍ମାନ ଯୋଜନା ଯଦି ଲାଗୁ କରାଯାଆନ୍ତେ ତାହେଲେ ସେଇଭଳି ଗରିବ ଲୋକ ଅନେକ ଅଛନ୍ତି, ବହୁତ ସହାୟତା ପାଆନ୍ତେ। ଦେଖନ୍ତୁ, ଗରିବର ଜାତି ନାହିଁ, ଗରିବର ସ୍ଥାନ ବି ନାହିଁ, ଗରିବର କେନ୍ଦ୍ର ରାଜ୍ୟ ସରକାରରେ କିଛି ମତଲବ ନାହିଁ। ଗରିବର ମତଲବ ହଉଛି ତାର ଅସୁବିଧାରେ ତାକୁ ସହାୟତା ପହଞ୍ଚୁ, ସେଟା କେନ୍ଦ୍ର ସରକାର ଯୋଜନାରେ ପହଞ୍ଚୁ ବା ରାଜ୍ୟ ସରକାର ଯୋଜନାରେ ପହଞ୍ଚୁ। ଯଦି ଓଡ଼ିଶା ସରକାରଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଯଦି ସେଥିରେ ସେ ଗରିବ ଲୋକକୁ ଆଇଟିକୁ ମିଳିଯାଆନ୍ତା ତାହେଲେ ସିଏ ଦୁଃଖ କରନ୍ତାନି। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାକୁ ମିଳିପାରୁନି ଆଉ ଆୟୁଷ୍ମାନ ଭାରତ ଯୋଜନାରେ ମିଳିବାରେ ତାକୁ ସମ୍ଭାବନା ଅଛି ଆଉ କେନ୍ଦ୍ର ସରକାର ଏ ଯୋଜନାକୁ ଲାଗୁ କରିକି ରଖିଛନ୍ତି, ହାତ ଗଣତି କେତେଟି ରାଜ୍ୟ ତାକୁ ଲାଗୁ କରିନାହାନ୍ତି। ଦିଲ୍ଲୀ ଲାଗୁ କରିନି, ତେଲେଙ୍ଗାନା ରାଜ୍ୟ ଲାଗୁ କରିନି, ପଶ୍ଚିମବଙ୍ଗ ଲାଗୁ କରିନି, ଓଡ଼ିଶା ଲାଗୁ କରିନି। ଯଦି ଭାରତ ସରକାର ପଇସା ଦଉଛନ୍ତି କ୍ରିଟିକାଲ ରୋଗର ସ୍ୱାସ୍ଥ୍ୟର ସେବା କରିବା ପାଇଁ ଲୋକଙ୍କର, ଯଦି ଓଡ଼ିଶା ସରକାର ତାକୁ ଲାଗୁ କରିଦିଅନ୍ତା, ଗରିବ ଲୋକଙ୍କ ପାଖରେ କିଛି ସାହାଯ୍ୟ ପହଞ୍ଚି ଯାଆନ୍ତା, ଅସୁବିଧା କଣ ରହନ୍ତା? ଏଥିରେ ଓଡ଼ିଶାରେ କାହାର ସରକାର ଅଛି, କେନ୍ଦ୍ରରେ କାହାର ସରକାର ଅଛି, ଇଏ ଛୋଟିଆ କଥା। ଆଜି ତମର ସରକାର ଅଛି, କାଲି ଆଉ କାହାର ସରକାର ରହିବ? କିନ୍ତୁ ଏ ଦେଶରେ ଏ ରାଜ୍ୟରେ ସାଧାରଣ ଗରିବ ଲୋକମାନଙ୍କୁ ସେବା କରିବା କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ ଦାୟିତ୍ୱ। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେଇ ଯୋଉ ବେଗୁନିଆର ଲୋକଟିକୁ ରାଜ୍ୟ ସରକାର ସାହାଯ୍ୟ ଦେଇପାରୁନାହାନ୍ତି, ଯଦି ତାଙ୍କୁ ଆୟୁଷ୍ମାନ ଯୋଜନାରେ ମିଳିଯିବ ଏଥିରେ ଅସୁବିଧା କଣ ରହିଲା? ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମାନେ ବୁଦ୍ଧିର ଉଦୟ ହଉ, ଆଉ ଯୋଜନା ଯାହାର ହଉ, କେନ୍ଦ୍ରର ହଉ ରାଜ୍ୟର ହଉ, ଯିଏ ନା ନିଅ, ସେଥିରେ ସାଧାରଣ ଲୋକର କଣ ହେଲା? ସାଧାରଣ ଲୋକର ପ୍ରାଥମିକ ଆବଶ୍ୟକତା ହଉଛି ତାକୁ ତାର ଅସୁବିଧା ସମୟରେ, ତାର ଦେହ ଖରାପ ସମୟରେ, ତାକୁ ପଇସା ନାହିଁ ତା ପାଖରେ, ତାକୁ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଦରକାର। ଆପଣ ଯୋଉ କଥା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ସହମତ। ଓଡ଼ିଶାରେ ଦୁଇଟା ଯାକ ଯୋଜନା ଲାଗୁ ହେଇଯାଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହଉ, ଆଉ ଆୟୁଷ୍ମାନ ଭାରତ ବି ଲାଗୁ ହଉ, ଯିଏ ଯୋଉ ଯୋଜନାରେ ଲାଭ ନବ ସେ ବି ନଉ। ଯଦି କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ରାଜ୍ୟ ସରକାରଙ୍କର ଯୋଜନା ଅଛି, ତାହେଲେ ଦୁଇଟା ଯୋଜନା ଲାଗୁ କରିଦିଆଯିବ, ଅସୁବିଧା କଣ ଅଛି? ନହେଲେ ଦୁଇଟା ଯୋଜନା ମିଶେଇ ଦେଇକି ରାଜ୍ୟକୁ ଲାଗୁ କରିଦେବୁ। ଓଡ଼ିଶାରେ ଗରିବ ଲୋକଙ୍କର ଆୟୁଷ୍ମାନ ଭାରତ ଯୋଜନା ପ୍ରତି ସମସ୍ତଙ୍କର ବର୍ତ୍ତମାନ ଦାବି ରହୁଛି ଯେ ଏହା ଲାଗୁ ହେବା ଦରକାର। ତେବେ ପରବର୍ତ୍ତୀ ଦର୍ଶକ ଆମ ସହିତ ହେମନ୍ତ ପ୍ରଧାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ିଛନ୍ତି। ହେମନ୍ତ ବାବୁ, କ'ଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ପ୍ରତିକ୍ରିୟା ରଖନ୍ତୁ। ସାର୍, ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ କି ସରକାର ଯେଉଁଭଳି ଭାବରେ ସବୁ ଆଇନ ପ୍ରଣୟନ କରିଛନ୍ତି, କିନ୍ତୁ ସେ ଆଇନଟା ବର୍ତ୍ତମାନ କାର୍ଯ୍ୟକାରୀ ହେଇପାରୁନି। ଆମେ ପ୍ରତ୍ୟେକଟି କାର୍ଯ୍ୟରେ ଦେଖୁଛୁ ଲୋକମାନେ ନ୍ୟାୟ ଜାଗାରେ ସେମାନେ ନ୍ୟାୟ ପାଇପାରୁନାହାନ୍ତି, କିନ୍ତୁ ନ୍ୟାୟର ହକଦାର ଯିଏ ନୁହନ୍ତି ସେମାନେ ବେଶ ଅୟସ ଆରମ୍ଭ କରୁଛନ୍ତି, ବାହାରେ ରହିବି ବେଶ ଅୟସ ଆରମ୍ଭ କରୁଛନ୍ତି। କିନ୍ତୁ ଏଇସବୁ ପ୍ରକ୍ରିୟାଟା ଯଦି ବହୁତ କିଛି ସବୁ ସିଷ୍ଟମ ଯଦି
କାମ ସେମାନେ ଠିକ ସେ କରନ୍ତି, ବହୁତ ଲୋକମାନେ ବହୁତ କିଛି ଖୁସି ଅନୁଭବ କରନ୍ତି, ସେମାନେ ବି ନ୍ୟାୟ ପାଇବାରେ ହକଦାର ହୁଅନ୍ତି। କିନ୍ତୁ ପ୍ରକୃତରେ ଏଠି ନ୍ୟାୟ ଯିଏ ପାଇବା କଥା ସେମାନେ ନ୍ୟାୟ ପାଉନାହାନ୍ତି, କିନ୍ତୁ ଅନ୍ୟାୟ ଅନ୍ୟାୟ ବିରୁଦ୍ଧରେ କିନ୍ତୁ ଅନ୍ୟାୟର ଜୟ ହଉଛି। ଦେଖନ୍ତୁ, ସରକାରଙ୍କର କାମ ହଉଛି ସମସ୍ତଙ୍କ ପାଖରେ ଯୋଜନାର ଲାଭ ପହଞ୍ଚେଇବା, ଯୋଜନାର ସୁଫଳ ପହଞ୍ଚେଇବା। ହଁ, ନିଶ୍ଚିତ ଭାବରେ ଆର ଇମ୍ପ୍ଲିମେଣ୍ଟେସନ ଯଦି ସମସ୍ୟା ଅଛି ସେ ସମସ୍ୟା ସମାଧାନ ତ ଯୋଉମାନେ ଇମ୍ପ୍ଲିମେଣ୍ଟ କରିବାକୁ ଅଛନ୍ତି ପ୍ରଶାସନିକ ଅଧିକାରୀ ମାନେ ତାଙ୍କର ଦାୟିତ୍ୱ, ଆଉ ସାଧାରଣ ଲୋକଙ୍କର ଦାୟିତ୍ୱ ଅଛି। ଯଦି ଯୋଜନା ତିଆରି ହେଇଛି, ଯୋଜନା ଲାଗୁ ହଉନି, ସେଇ ସମୟରେ ଏଇ ଲୋକମାନେ ଯଦି ସଠିକ ଜାଗାରେ ବିଷୟକୁ ଉଠେଇବେ, ପ୍ରଶାସନିକ ଅଧିକାରୀ ମାନଙ୍କ ପାଖରେ ଜନପ୍ରତିନିଧି ମାନଙ୍କର ସାହାଯ୍ୟ ନେବେ, ତାହେଲେ ଗୁଡ଼ାଏ ଜିନିଷ ଉପଶମ ହେବାର ଉଦାହରଣ ମଧ୍ୟ ଅଛି। ତେଣୁ ଗଣତନ୍ତ୍ରରେ ମାନେଟା କଣ ହଉଛି ଯେ ପାଞ୍ଚ ବର୍ଷରେ ଥରେ ଭୋଟ ଦେଇଦେଲେ ତାପରେ ଆପଣଙ୍କର ଦାୟିତ୍ୱ ସରିଗଲା, ଆପଣଙ୍କୁ ଆପଣଙ୍କ ଅଧିକାରକୁ ବି ସାବ୍ୟସ୍ତ କରିବାକୁ ପଡିବ। ସାଧାରଣ ଲୋକ ନିଶ୍ଚିତ ଲୋକଙ୍କୁ ସ୍ୱର ଉଠେଇବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଆମ ସମ୍ପାଦକ ଯେଉଁ ପ୍ରସଙ୍ଗ ଆଲୋଚନା କରୁଥିଲେ ଯେ ପ୍ରବାସୀମାନଙ୍କ ପାଇଁ ଟ୍ରେନ୍ ଚାଲୁଛି ଏବଂ ଟ୍ରେନ୍ ଚାଲିବା ପରେ ସେମାନେ ଆଗଭର ହୋଇପଡ଼ିଛନ୍ତି ବାହାର ରାଜ୍ୟକୁ ଯିବା ପାଇଁ, ତେବେ ଏ ଘଟଣା ସମ୍ପର୍କରେ ଏକ ସିଧାସଳଖ ସିଧା ପ୍ରସାରଣ ଦେଖିବା। ବରହମପୁର ଷ୍ଟେସନରେ ବର୍ତ୍ତମାନ କ'ଣ ରହିଛି ସ୍ଥିତି, ଆମ ପ୍ରତିନିଧି ପୀତାମ୍ବର ନାୟକ ଆମକୁ ଅଧିକ ସୂଚନା ଦେବେ। ପୀତାମ୍ବର ସନ୍ତୋଷ, ନିଶ୍ଚିତ ଭାବେ କହିପାରିବା ଯେ ଯେଉଁଭଳି ଭାବରେ ପ୍ରବାସୀମାନେ ଶହ ଶହ ହଜାର ହଜାର ପ୍ରବାସୀ ଯେଉଁ ଲକ୍ଷ୍ୟ ରଖିଥିଲେ ଯେ କେତେବେଳେ ଟ୍ରେନ୍ ଆସିବ, ଏମିତି ଆମକୁ ଟ୍ରେନ୍ରେ ଆମେ ଯାତାୟାତ କରିପାରିବୁ, ଟିକେ ସୁବିଧାରେ ଯାତାୟାତ କରିପାରିବୁ। ଆଜ୍ଞା, ଆପଣ କେଉଁଠିକି ଯିବେ? ସୁରତ। ଆଚ୍ଛା, ଆପଣ ଯେତେବେଳେ ବସ୍ରେ ଯାଉଥିଲେ ଦୁର୍ଘଟଣା ହେଉଥିଲା, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଆପଣଙ୍କ ପାଇଁ ବ୍ୟବସ୍ଥା କଲେ ଯେମିତିକି ଆପଣ ଟ୍ରେନ୍ରେ ସୁବିଧାରେ ଯିବେ, ବର୍ତ୍ତମାନ କେତେ ସୁବିଧା ହେବ? ଆଚ୍ଛା, ଆପଣ ଯେମିତି କରୋନାକୁ ଆପଣ ମାସ୍କ ପିନ୍ଧିବେ, ସାନିଟାଇଜ୍ ରଖିବେ, କେତେ ଅସୁବିଧା ହଉଥିଲା ବର୍ତ୍ତମାନ ସମୟରେ? ଛଅ ମାସ ହେଲା, ଦୀର୍ଘ ଛଅ ମାସ ହେଲା, ବହୁତ ଅକ୍ଷିର ହଉଥିଲା, ଏବେ ଯାହା ଗାଡି ଘୋଡ଼ା ଚାଲୁ ହେଲା, ସୁବିଧା ଟିକେ ହେଲା ଆମକୁ। ନିଶ୍ଚିତ ଭାବେ ସନ୍ତୋଷ, ଯେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତିକି ପୁରା ପ୍ରତିକ୍ରିୟା ଆସୁଛି ଯେ ପୁରା ଘଟଣା ଯେମିତି ଆମେ କହିପାରିବା ଯେ ଆମେ ସିଧାସଳଖ ଯିବା ଟ୍ରେନ୍ ଭିତରକୁ, ପ୍ରତିକ୍ରିୟା ନେବା ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯେଉଁଭଳି ଭାବରେ ପ୍ରବାସୀମାନେ ଆଜି ସେହି ସମୟକୁ ଅପେକ୍ଷା କରିଥିଲେ। ଆଜ୍ଞା, କେଉଁଠାରୁ ଆସିଛନ୍ତି, କେଉଁଠିକି ଯିବେ? ଭୀମପୁରରୁ ଆସିଲୁ, ଗଞ୍ଜାମ ବରହମପୁରରୁ ଆସିଲୁ, ସୁରତ ଯିବୁ। ଆଚ୍ଛା, କେତେ ସମସ୍ୟା ହଉଥିଲା, ଦୀର୍ଘ ଦିନର ସମସ୍ୟା ଯେ ଯେଉଁଭଳି ଭାବରେ ପରିବାର ପ୍ରତିପୋଷଣ, କାହିଁକି ନା କାମ ଯେହେତୁ ମିଳିଲାନି, କାମ ମିଳିଲାନି ଆଜ୍ଞା, କିଛି ଇଏ ନାହିଁ, ଆଉ ସେଥିପାଇଁ ହେଲି ଆମ ଦେଇକି ବହୁତ ଇଏ। ନିଶ୍ଚିତ ଭାବେ ସନ୍ତୋଷ, ଶୁଣିପାରୁଥିଲେ ଯେ ଯେମିତିକି ପୁରା ପ୍ରତିକ୍ରିୟା, ଆଉ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠିକି ଆପଣ କେଉଁଠୁ ଆସିଛନ୍ତି ବର୍ତ୍ତମାନ? ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଚ୍ଛା, କେଉଁଠି ବର୍ତ୍ତମାନ ଆପଣ ଯେ ଦୀର୍ଘ ଦିନ ହେଲା ଆସିକି ରହିଥିଲେ କରୋନା ମହାମାରୀ, ଗୋଟିଏ ପଟେ କାମ ମିଳିଲାନି, ଆଜି ଆପଣଙ୍କ ପାଇଁ ଟ୍ରେନ୍ର ସୁବିଧା କରିଛନ୍ତି, ଯେମିତିକି କେନ୍ଦ୍ରମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ, କ'ଣ କହିବେ ଆଜି ସେହି ସମୟର ଅପେକ୍ଷା ରହିଥିଲା ଯେ କେମିତି ଟ୍ରେନ୍ ଆସିବ ଯେହେତୁ ବସ୍ ଦୁର୍ଘଟଣା ମଧ୍ୟ ହେଉଛି? ହଁ, ଭଲ ହେଲା, ସୁବିଧା ଯିବ। ଆଚ୍ଛା, କେତେ ସମସ୍ୟା ଉପୁଜୁଥିଲା ଦୀର୍ଘ ମାସ ଧରିକି? ଛଅ ମାସ ହେଲା, ବହୁତ କଟକଣା ଥିଲା, ଚାଲିପାରୁନଥିଲା, ଆମେ ଯାଇପାରୁନଥିଲୁ, ବହୁତ ଅସୁବିଧା ଚାଲୁଥିଲା। ଆଚ୍ଛା, ସରକାର କହିଥିଲେ ଆପଣଙ୍କୁ କାମ ଯୋଗାଇ ଦେବେ, କାମ କିଛି ମିଳିଲାନି, ଏବେ ପାଞ୍ଚ ଟଙ୍କା, ଏବେ ଏତିକି ହଇରାଣ ହେଲୁ, ଏବେ ଆଜି ଟ୍ରେନ୍ ଚାଲୁ ହେଲା, ଏବେ ଟିକେଟ୍ଟା ସାତଶହ ଜାଗାରେ 3000 ଭରି 2200 ଟଙ୍କା ଭରିକି ଯାଉଛୁ। ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ସନ୍ତୋଷ, ଲୋକମାନଙ୍କ ମନରେ ମଧ୍ୟ ଯେହେତୁ ପରିବାରକୁ ଛାଡ଼ିକି ସେମାନେ ଦୂର ଦୂରତାକୁ ଯାଉଛନ୍ତି, ମନ ଭିତରେ ତ କିଛି ଦୁଃଖ ରହୁଛି। ସିଧାସଳଖ ଆଲୋଚନା କରିବା, ଆଉ କିଛି ପ୍ରବାସୀ ମଧ୍ୟ ଆମ ସହିତ ଅଛନ୍ତି ଯେ ଯେଉଁଭଳି ଭାବରେ ସେମାନେ କେତେ ସମ୍ମୁଖୀନ ରହିଥିଲେ ଅସୁବିଧା, କେଉଁଭଳି ଭାବରେ ଅସୁବିଧା ସେମାନଙ୍କୁ ହୋଇଥିଲା। ଆଜ୍ଞା, କେଉଁଠୁ ଆସିଛନ୍ତି? ଭଞ୍ଜନଗରରୁ ଆସିଛନ୍ତି। କ'ଣ କହିବେ, ଲକଡାଉନ ପୂର୍ବରୁ ଆସିଥିଲେ, କାମ ମିଳିବ ବୋଲି ମଧ୍ୟ ସରକାର କହିଥିଲେ, ବର୍ତ୍ତମାନ ସ୍ଥିତିରେ କେତେ ସମସ୍ୟା ଉପୁଜିଲା ଦୀର୍ଘ ମାସ ଧରିକି? ବହୁତ ଅସୁବିଧା ହେଇଛି। କ'ଣ କ'ଣ ଅସୁବିଧା ହେଲା ପରିବାରରେ? କାମ ଧନ୍ଦା ମିଳିନଥିଲା ଗାଁରେ, ବୁଲିକିରି ଖାଇକି ଥିଲୁ, ବାକି କରିକିରି। ଆଚ୍ଛା, ବର୍ତ୍ତମାନ ଯାଉଛନ୍ତି, ଯେହେତୁ ବସ୍ର ଦୁର୍ଘଟଣା ବେଶୀ ହେଉଥିଲା, ଲୋକମାନଙ୍କର ମଧ୍ୟ ଧନଜୀବନ ନଷ୍ଟ ହୋଇଛି, ଯେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ସୁବିଧା କଲେ ଯେ ଯେଉଁଭଳି ଭାବରେ ଟ୍ରେନ୍ରେ ଯାତାୟାତ କରିପାରିବେ, ଆଜି ସେଇ ଟ୍ରେନ୍ ଯାତାୟାତ ହେଲା, ସ୍ୱଳ୍ପ ଖର୍ଚ୍ଚରେ ମଧ୍ୟ ଆପଣମାନେ ଯାଇପାରିବେ, କେତେ ସୁବିଧା ହେଉଛି? ଭଲ ସୁବିଧା ଅଛି। କ'ଣ କହିବେ ସରକାରଙ୍କୁ ଟ୍ରେନ୍ ବ୍ୟବସ୍ଥାକୁ ନେଇକି? ସରକାରଙ୍କୁ ଧନ୍ୟବାଦ କହିବେ ଆଉ।
ନିଶ୍ଚିତ ଭାବେ ସନ୍ତୋଷ, ଯେମିତିକି ଆମେ ପ୍ରତିକ୍ରିୟା ନଉଛେ ପ୍ରବାସୀଙ୍କ ଯେମିତି ସେଇ ଗୋଟିଏ କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର, ଆମକୁ ଆପଣ ସିଧାସଳଖ ଭିଜୁଆଲ ଦେଖାଉଥିଲେ କେଉଁଭଳି ଭାବରେ ଟ୍ରେନ୍ ଚାଲିବା ପରେ ଆଜି ଲୋକେ ପାଦ ଘରୁ ବାହାରକୁ ପାଦ କାଢ଼ିଛନ୍ତି ଏବଂ ପୁଣି ଥରେ ସେଇ ପେଟ ଚିନ୍ତା ରୋଜଗାର ଚିନ୍ତା। ବହୁତ ବହୁତ ଧନ୍ୟବାଦ ପୀତାମ୍ବର। ତେବେ ଆମ ସହିତ ପୁଣି ଥରେ ଆମ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ। ଇମ୍ରାନ, ଆଜି ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମ, ଯାହା ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲୋକଙ୍କ ସମସ୍ୟା ବୁଝିବା ପାଇଁ, ଲୋକଙ୍କର ପରାମର୍ଶ ନେବା ପାଇଁ, ଏବଂ ଆମେ ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥା ଭିତରେ ଅନେକ ଲୋକ ଆଜି ସାମିଲ ହୋଇଛନ୍ତି, ଆଉ କିଛି ମଧ୍ୟ ସାମିଲ ହୋଇପାରିନାହାନ୍ତି। ତେବେ ଫେସବୁକ୍ କମେଣ୍ଟ ବକ୍ସ ଏବଂ କେତେ ଲୋକ ଯୋଡ଼ି ହୋଇଛନ୍ତି ଆପଣଙ୍କୁ ସୂଚନା ଲୋଡ଼ିବାକୁ ଚାହୁଁଛି। ସନ୍ତୋଷ, ଦେଖନ୍ତୁ ଆଜି ଆମର ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଆମ ଉତ୍ତରଦାୟୀ ଏହି କାର୍ଯ୍ୟକ୍ରମ ଜରିଆରେ ଅନେକ ଦର୍ଶକ ବନ୍ଧୁ ମଧ୍ୟ ଆମକୁ ଦେଖୁଛନ୍ତି, କିଛି ପରାମର୍ଶ ଦେଉଛନ୍ତି, କିଛି ପ୍ରଶ୍ନ ମଧ୍ୟ କରୁଛନ୍ତି, କିଛି ସହାୟତା ପାଇଁ ମଧ୍ୟ ଗୁହାରି ଲାଗୁଛନ୍ତି କି ପ୍ରଶାସନ ତାଙ୍କୁ କେମିତି ସହାୟତା କରିବ। ଆମ ମାଧ୍ୟମରେ ମୁଁ ନିହାତି ଭାବରେ ଦୃଶ୍ୟ ଦେଖିବି ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଦର୍ଶକମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଏଥିରେ ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଆମକୁ ପ୍ରଶଂସା ମଧ୍ୟ କରିଛନ୍ତି, କିଛି ମଧ୍ୟ ଲେଖିଛନ୍ତି ଯେ ଢେଙ୍କାନାଳ ସତ୍ୟବାନ ମହନ୍ତ ଯିଏ ଅଛନ୍ତି ସେ ଲେଖିଛନ୍ତି, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଦିନ ମଜୁରିଆ ଶ୍ରମିକ ଭାବରେ କାଜୁ ବଗିଚାରେ କାର୍ଯ୍ୟ କରିଥିଲେ, କିନ୍ତୁ 3 ବର୍ଷ ହେଲା ସେ ଦରମା ସବୁ କିଛି ପାଇପାରୁନଥିଲେ। ଆମ ଅର୍ଗସ ବା ଆମ ଚ୍ୟାନେଲ ମାଧ୍ୟମରେ ସେ ନ୍ୟୁଜ୍ ପ୍ରସାରଣ ହେଲା ଏବଂ ତାପରେ ତାଙ୍କୁ ମଧ୍ୟ ତାଙ୍କର ସମସ୍ତର ସମାଧାନ ମଧ୍ୟ ହେଲା, ସେଭଳି ଭାବରେ ପ୍ରଶଂସା ମଧ୍ୟ କରୁଛନ୍ତି। ଏବଂ ଆହୁରି କିଛି ଅଛନ୍ତି ଯେଉଁ ଦର୍ଶକମାନେ ଯିଏ ଆମକୁ ଦେଖୁଛନ୍ତି, ରଶ୍ମି ଡି ପ୍ରଧାନ ସେ ମଧ୍ୟ ଆମକୁ ପ୍ରଶଂସା କରୁଛନ୍ତି। ପିପିଲିର ଯେଉଁ ଆମ ପ୍ରତିନିଧି ଅଛନ୍ତି, ସେ ଯେଉଁ କାମ ବର୍ତ୍ତମାନ କରୁଛନ୍ତି, ଲୋକଙ୍କ ସମସ୍ୟା ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ତାକୁ ନେଇକି ମଧ୍ୟ ସେ ପ୍ରଶଂସା କରୁଛନ୍ତି। ଭରତ ଚନ୍ଦ୍ର ଦାସ ଅଛନ୍ତି ଯିଏକି ଭେରି ଗୁଡ୍ ଅର୍ଗସ ନ୍ୟୁଜ୍ ଲେଖୁଛନ୍ତି, ଏବଂ ତା ସହିତ ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଆମକୁ ପ୍ରଶଂସା ମଧ୍ୟ କରୁଛନ୍ତି। ସୁକାନ୍ତ ବାରିକ ଅଛନ୍ତି ଯିଏ ଲେଖିଛନ୍ତି ଅର୍ଗସ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଆମ ଉତ୍ତରଦାୟୀ, ଯାହାଦ୍ୱାରା କି ଲୋକମାନେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ନିଜ ସମସ୍ୟା ବିଷୟରେ କହୁଛନ୍ତି ଏବଂ ଆମେ ତାକୁ ଗଣ ମାନେ ତାକୁ ପ୍ରସାରଣ ମଧ୍ୟ କରୁଛୁ ଏବଂ ଲୋକଙ୍କ ସମସ୍ୟାର ସମାଧାନ ମଧ୍ୟ ହେଉଛି। ଏବଂ ଆହୁରି ଲୋକମାନେ ଅନେକ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ମଧ୍ୟ ସେମାନେ ଆମକୁ ପରାମର୍ଶ ମଧ୍ୟ ଦେଇଛନ୍ତି, କିଛି ପ୍ରଶଂସା ମଧ୍ୟ କରିଛନ୍ତି ଯେ ଯେଉଁ ଲକ୍ଷ୍ମୀକାନ୍ତ ଆଚାର୍ଯ୍ୟ ଯିଏ ଅଛନ୍ତି ସେ ଲେଖିଛନ୍ତି, ସାର୍ ଅର୍ଗସ ମାଧ୍ୟମରେ ସରକାରଙ୍କୁ ନଜରକୁ ଆଣନ୍ତୁ, ଓଡ଼ିଶାରେ କିଛି ଲେଫ୍ଟ ଆଉଟ୍ ହାଇସ୍କୁଲ ପ୍ରୋବ୍ଲେମ ଅଛି, ଲକଡାଉନ ସମୟରେ ସେମାନେ ଯେହେତୁ ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ତାଙ୍କ ଟିଚର୍ସମାନେ ବଞ୍ଚିବେ କେମିତି, ଦରମା ପାଉନାହାନ୍ତି, ସେ ମଧ୍ୟ ଆମକୁ ଗୁହାରି ମଧ୍ୟ ଲଗାଇଛନ୍ତି ଲକ୍ଷ୍ମୀ। ବହୁତ ବହୁତ ଧନ୍ୟବାଦ ଇମ୍ରାନ। ଇମ୍ରାନ ଖାନ ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ। ତେବେ ଅନେକ ଲୋକ ଆମକୁ ପ୍ରଶ୍ନ କରିଛନ୍ତି, ଅନେକ ଲୋକ ଆମକୁ ଧନ୍ୟବାଦ ଜଣାଉଛନ୍ତି, ଏବଂ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମର ସମ୍ପାଦକଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଲୋକପ୍ରିୟତା ବାବଦରେ ଅନେକ ଲୋକ ଧନ୍ୟବାଦ ଜଣାଉଛନ୍ତି। ତେବେ ପୁଣି ଥରେ ଆମେ ସମ୍ପାଦକଙ୍କ ନିକଟକୁ ଫେରିବା। ତେବେ ସାର୍, କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି? ଅନେକ ଲୋକ ସହାୟତା କଥା ଲୋଡ଼ୁଛନ୍ତି, ଅର୍ଗସ କେମିତି ସେମାନଙ୍କର ସହାୟତା କରିବ ଏବଂ ସେମାନଙ୍କର ସମସ୍ୟାକୁ ସାମ୍ନାକୁ ଆଣିବ, ଏବଂ ଏ ପ୍ରୋଗ୍ରାମର ଲୋକପ୍ରିୟତାକୁ ଧନ୍ୟବାଦ ଜଣାଉଛନ୍ତି, ଏବଂ ଅର୍ଗସ ପ୍ରତିନିଧି ଏବଂ ଅର୍ଗସ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ଆମର ଦାୟିତ୍ୱ ହେଉଛି, ଗଣମାଧ୍ୟମର ଦାୟିତ୍ୱ କ'ଣ, ଲୋକମାନଙ୍କର ସମସ୍ୟାକୁ ବିନା ଆଡଲ୍ଟ୍ରେସନ ସେଥିରେ ରଙ୍ଗ ନ ମାରିକି ଯୋଉଟା ଲୋକମାନେ କହୁଛନ୍ତି ସେ ପ୍ରସଙ୍ଗ ସିଧା ସିଧା ଯିବା କଥା ଗଣମାଧ୍ୟମରେ, ଯାହାଦ୍ୱାରା ଲୋକମାନଙ୍କର ସ୍ୱରକୁ ନିର୍ଣ୍ଣୟ ପ୍ରକ୍ରିୟାରେ ଶୀର୍ଷରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ। ହଁ, ଯିଏ ସରକାର ଚଲେଇବ, ଯିଏ ପ୍ରଶାସନିକ ଅଧିକାରୀ ହେବେ, ଯୋଉମାନଙ୍କ ପାଖରେ କ୍ଷମତା ରହିବ, ସେମାନେ ଭାବନ୍ତି ସେମାନେ ଯୋଉ କଥା କହୁଛନ୍ତି ଠିକ, ତାଙ୍କ ବିରୁଦ୍ଧରେ କିଛି ବିଷୟ ନ ଚାଲୁ। ଦର୍ଶକ ବନ୍ଧୁ, ମୁଁ ଗୋଟେ ବିଷୟ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଆମେ ଲୋକମାନଙ୍କର ସମସ୍ୟାକୁ ବିନା କମ୍ପ୍ରମାଇଜରେ ଉଠେଇବୁ ତା ମାନେ ନୁହେଁ ଆମେ ସରକାରଙ୍କର ବିରୋଧୀ, ଆମେ ଲୋକମାନଙ୍କ ସାଙ୍ଗରେ ଲୋକମାନଙ୍କ ସମସ୍ୟାରେ ଠିଆ ହବୁ। ଯାହାକୁ ଲାଗୁଛି ଯେ ଆମେ ହିଁ ଯୋଉଟା କହୁଛୁ ଠିକ, ଲୋକମାନେ ଯୋଉଟା କହୁଛନ୍ତି ସେ ସ୍ୱର ଯଦି ଉଠେ ଆମର ଇମେଜ ଖରାପ ହବ, ଏଇଟା ଦେଖାଯିବା ଉଚିତ ନୁହେଁ, ସେମାନେ ଗଣମାଧ୍ୟମକୁ ବରାତି କରିଦେବା ପାଇଁ ଚେଷ୍ଟା କରିବେ, ସେମାନେ ଯୋଉଟା ଚାହିଁବେ ସେଇଟା ଚାଲିବ, ଯୋଉଟା ନ ଚାହିଁବେ ସେଇଟା ଚାଲିବ ନାହିଁ, ଏଇଟା ଗଣମାଧ୍ୟମର ଧର୍ମ ନୁହେଁ, ତେଣୁ ଅର୍ଗସର ସେଇଟା ଧର୍ମ ନୁହେଁ। ସନ୍ତୋଷ, ଆମେ କାର୍ଯ୍ୟକ୍ରମର ଶେଷକୁ ଆସିଲେଣି, ଇଏ ଯୋଉ କାର୍ଯ୍ୟକ୍ରମ ଇଏ ପ୍ରତୀକାତ୍ମକ, ଇଏ ଆମେ ସପ୍ତାହରେ ଘଣ୍ଟେ ସମ୍ପାଦକ ଭାବରେ ମୁଁ ଲୋକମାନଙ୍କ ସହିତ ସିଧା କଥା ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆମେ ଅର୍ଗସ ଗୋଟିଏ ନେଟୱାର୍କ, ଓଡ଼ିଶାର 100ରୁ ଅଧିକା ଜାଗାରେ ଆମର ପ୍ରତିନିଧି ଅଛନ୍ତି, ପ୍ରତିନିଧିମାନେ ଚାହିଁଲେ ତାଙ୍କ ଅଞ୍ଚଳରୁ ସିଧା ଲାଇଭ କରିକି ଦେଖେଇ ପାରିବେ,
ଇଏ ଯୋଉ ଆମର ନେଟୱାର୍କ ଅଛି ଆମେ ଆସନ୍ତା ଦିନରେ ଆହୁରି ବଢେଇବୁ। ଆମର ବିଶ୍ୱାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କହିଲେ, ସିଏ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏ ଦେଶର ସାଧାରଣ ଗରିବ ଜନତା ଯୋଉ କଥା କହିଲା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଗଣତନ୍ତ୍ର ଏଇଥିପାଇଁ ଅଛି ଯେ ସାଧାରଣ ଗରିବ ଲୋକର ସମସ୍ୟାକୁ ଦୂର କରିବା ପାଇଁ ଏ ଦେଶରେ ନରେନ୍ଦ୍ର ମୋଦି ଅଛନ୍ତି, ଏ ରାଜ୍ୟରେ ନବୀନ ପଟ୍ଟନାୟକ ଅଛନ୍ତି। ଯଦି ସାଧାରଣ ଗରିବ ଲୋକର ସମସ୍ୟା ସମାଧାନ ହେଲା ନାହିଁ ତାହେଲେ କଣ କହିବା। ଯଦି କିଏ ଭାବୁଥିବ ଯେ ଲୋକଙ୍କ ସମସ୍ୟାକୁ ଉଠାଯିବ ନାହିଁ, ଯଦି ଆମେ ବନ୍ୟା ସମୟରେ ବୁଲିଲୁ ଗାଁ ଗାଁରେ ଦେଖିଲୁ ପକ୍କା ଘର ତାଙ୍କ ମୁଣ୍ଡ ଉପରେ ନାହିଁ, ଜଣେ ଭୂମିହୀନ, ଜଣେ ମହିଳା, ଜଣେ ବିଧବା, ଆଉ ତାଙ୍କର ଦିବ୍ୟାଙ୍ଗ ପିଲା ଅଛି, ଯଦି ତାକୁ ଯଦି ପକ୍କା ଘର ମିଳୁନି, ଯଦି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି 27 ଲକ୍ଷ ଘର ବନେଇଦେଲୁ, ସିଏ ମୋ ପରିବାରର ସମସ୍ତେ ସଦସ୍ୟ, ତାହେଲେ ଯୋଉ ମହିଳାଟିକୁ ମିଳିଲା ନାହିଁ ସିଏ କଣ ମୋ ପରିବାରର ସଦସ୍ୟ ନୁହେଁ? ସେ ସମସ୍ୟାକୁ ଆମେ ଉଠେଇବୁ ହିଁ ଉଠେଇବୁ। ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆମର ସମ୍ପାଦକ ଆଲୋଚନା କରୁଥିଲେ। ନିଶ୍ଚିତ ଭାବେ ଯେଉଁ ପ୍ରସଙ୍ଗକୁ କେହି ଦେଖୁନାହାନ୍ତି, ଯେଉଁ ପ୍ରସଙ୍ଗକୁ କେହି ଜାଣୁନାହାନ୍ତି, ତାକୁ ଦୃଢ଼ତାର ସହିତ ନିର୍ଭୀକର ସହିତ ଉପସ୍ଥାପନ କରିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ତେବେ ଅନେକ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ପାଖାପାଖି 20ରୁ 22 ଜଣ ଦର୍ଶକଙ୍କ ସହିତ ସିଧାସଳଖ ସମ୍ପାଦକ କଥା ହୋଇଛନ୍ତି, ଏବଂ ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ସ୍ୱଳ୍ପ ସମୟ ଅଭାବରୁ ଏବଂ କାର୍ଯ୍ୟକ୍ରମର ସମୟ ସାପେକ୍ଷ ଭିତରେ ସେମାନେ ଯୋଡ଼ି ହୋଇପାରିନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଶା କରିବୁ ସେମାନେ ମାନଙ୍କର ସମୟ ଦେବେ, ଏବଂ ସମସ୍ତେ ଆମର ମେଲ୍ ଆଇ ଡି orgosodia@gmail.com ଏବଂ ଆମର ହ୍ୱାଟ୍ସଆପ୍ ନମ୍ବରକୁ ଆପଣଙ୍କର ସମସ୍ୟା, ଆପଣଙ୍କର ଭିଡ଼ିଓ ମଧ୍ୟ ପଠାଇ ପାରିବେ। ଆମେ ନିଶ୍ଚିତର ସହିତ ଦୃଢ଼ତାର ସହିତ ଆଶା ରଖୁଛୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛୁ, ଆପଣଙ୍କ ପ୍ରସଙ୍ଗକୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ସାମ୍ନାକୁ ଆଣିବୁ, ଏବଂ ଲୋକଙ୍କ ସମସ୍ୟା, ଗରିବ ନିରୀହ ସାଧାରଣ ଲୋକଙ୍କର ସ୍ୱର ହୋଇ ଆଗାମୀ ଦିନରେ ଓଡ଼ିଶାରେ ଆଗକୁ ବଢ଼ିବୁ ଏବଂ ବିଶେଷ ଭାବ ପରିଚୟ ମଧ୍ୟ ଆମେ ସୃଷ୍ଟି କରିବୁ ନେଇ ଆମେ ମଧ୍ୟ ଆଶାବାଦୀ ଅଛୁ। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ, ଅଧିକ ଖବର ପାଇଁ ଯୋଡ଼ି ହୋଇ ରୁହନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।